नमस्कार अर्गस बिग ब्रेकिंग को आपको स्वागत कर दुर्गाशीष वर्तमान सबुठ बड़ खबर मुखा खोली जाइए एसआईटी मुख्य अरुण बोथ्रा कारण सरोज सेठी नाबालक नाबालक से साबालक नुह से नाबालक तार बयस 18 वर्ष रु कम किंतु ओसीफिकेसन टेस्ट कराई एसआईटी दर्शाई कोर्टे जे सरोज सेठी साबालक जेल को पठा जाता किंतु ए षड़ पर्दाफाश हो परिहत्या घटन जी अभियुक्त से साबालक नुह से नाबालक तार बयस 17 वर्ष 5 मास ये बड़ घटना यही जे ये षड़ कि ये तालमेल रोनी कि कहीं गोटे नाबालक को साबालक दर्शाइले एसआईटी एवं अरुण बोथ्रा ये जो षड़ रचिंट तार रचयिता किए ये बड़ कथा टी सरोज सेठी जो कथा कल कही निर्दोष मत फसा जा आज कोर्ट कही जे पूरा मामलार शुणी हे जुवेनाइल बोर्ड रे अर्थात जुवेनाइल अर्थात नाबालक सरोज सेठी ये बड़ खबर सीधा सड़क जावा रंजित दास वरिष्ठ आईनजीवी आम सहित जोड़ी होती नयगढ़ सुक्त दास अपडेट खबर कौन कोर्ट कौन कहले पूरा खबर कौन दयाकोरी कहतु दर्शकों सुक्त दास वर्तमान जहाँ थी प्रथम जो कोर्टे दर्शा जाता एस आई टी मुख्य अरुण बोथ्रा जहाँ दर्शाई थे जे रही जो ये जो परी हत्याकांड जहाँ मुख्य अभियुक्त सजाई थे जे सरोज सेठी से कहवा कथा से साबालक देखाई थे कि आज जो नयगढ़ पोस्को कोर्टे दर्शा जा बर्तमान सरोज सेठी नाबालक अच्छा बर्तमान नाबालक से बर्तमान आज जो पोस्को कोर्टे ये मैंने सब्यस्त होती से साबालक नुहत नाबालक सब्यस्त होती तेज आम सहित अच्छा नयगढ़ जिला कांग्रेस सभापति अच्छा रंजित दास आम तक आलोचना करवा सर कौन कहे प्रथम एसआईटी मुख्य यहाँ कही सरोज सेठी जे मुख्य अभियुक्त जी सी नाबालक बोल कि साबालक बोली कितु आज सी मैं पोस्को कोर्ट तक नाबालक बोली डिक्लेयर कर संपर्क प्राथमिक प्रतिक्रिया कौन रेहतु पुलिस विधि व्यवस्था उपरे साधारण लोकंर जो भरोसा था से भरोसा आज तुटि जा कारण बोथ्रा साहेब जो एसआईटी रो मुख्य आकु सरोज सेठी की जड़े साबालक हिसाब से 20 तारीख दिन गिरफ कले 21 तारीख दिन ताको आणिकी पोक्सो अदालत रे हाजर करेले कौन ना सी गोटे साबालक पोक्सो आईन रो दफा 6 एवं 376 ए भी जो भाई भाव में संगीन अभियोग एक दुष्कर्मकारी हिसाब से आणिकी रखिले पोक्सो अदालत हाजर करेले निश्चित भाव में समस्त गोटे विश्वास सृष्टि होता बोथ्रा साहेब सामाजिक सम्मेलन शुणी जे सारा राज्य लोक अनेक जे निश्चित भाव में परी न्याय पाव आम भी आशावादी थी जे निश्चित भाव में जो नयगढ़िया हिसाब से परी न्याय पाइब बोली बोथ्रा साहेब कथा किंतु आज नयगढ़ मान्यवर पोक्सो जज अदालत जो राय दे ऐतिहासिक राय आज देखते तार आधार रे जो बार्थ सर्टिफिकेट सरोज सेठी बार्थ सर्टिफिकेट एवं तार मैट्रिक सर्टिफिकेट को आधार करके मार बयान को आधार करके जो सर्टिफिकेट दे जो राय दे से राय रे उल्लेख रही एक ना ताकु एक नाबालक हिसाब से घोषणा कले नाबालक हिसाब से घोषणा करी नयगढ़ जिला बाल अपराधी जो बोर्ड अच्छी किशोर न्यायालय अच्छी जुवेनाइल जस्टिस बोर्ड से ही बोर्ड रे तार विचार करवाई पठेले किंतु कथा उठू दुर्गाशीष बाबू पोक्सो अदालत रे जदि विचार होता तेब फाँसी दंडर पर्याप्त प्रावधान थिला से आईन रे जो संगीन अभियोग सरोज सेठी गिरफ्त होता एवं परीर हत्या दुष्कर्म करथिला बोली अभियोग होता किंतु वर्तमान जदि से किशोर अदालत रे तार विचार हबो सर्वाधिक 3 वर्ष दंड सी पाइबो तेणु कौन चाहे आईन रहा तेणु प्रकृत हत्याकारी कि जो मैंने परीर बापा माँ जो अभियोग करुले प्रकृत हत्याकारी कि जो मैंने मैंने घंट घोड़ेकि कौटि ना कौटि ए राज्यर कैबिनेट मंत्री नयगढ़ विधायक अरुण बाबू को चौकी की बंचापी नयगढ़ जो आंदोलन होता से आंदोलन को प्रशमित करने आज एस आई टी पुलिस जो भाई भाव में मिथ्या भाव में गोटे लोक को आणिक सजेस थोड़ी आज पर्दाफाश हो साधारण लोकंर आज पुलिस विधि व्यवस्था उपरू भरसा तुटि जा वर्तमान जो वार्तालाप थिला अरुण बाबू को सरपंच साथी रे जे तू बेसी आगाना आंदोलन करना कथा आगु को नेना यही जो वार्तालाप धमक कहतु कि अनुरोध कहतु जहाँ आप भाषा रे कहतु से कौन भाई सरोज सेठी की घंट घोड़ाइप मंत्री फोन करुले सरपंच पाख दुई थर तीन थर लेखा कहीं मोर तो विश्वास होनी नयगढ़ कई लोक तो विश्वास करूना
ଯେ ସରୋଜ ସେଠିକି ଘଣ୍ଟ ଗଢ଼ିବା ପାଇଁ ମନ୍ତ୍ରୀ ସରପଞ୍ଚକୁ ବାରଣ କରୁଥିଲେ, ପରି ଆନ୍ଦୋଳନରେ ସାମିଲ ହଅନା, ଗାଁ ରାସ୍ତାରେ କରନା, ଆନ୍ଦୋଳନ କରନା, ତୁ ତାଙ୍କୁ ବାପା ମାଆକୁ କିଛି କିଛି ବତାନା। ତେଣୁ ଏ ପଛର ପ୍ରକୃତ ରହସ୍ୟକୁ ଆଜି SIT ଖୋଜିବାରେ ବିଫଳ ହୋଇଛି, ଏହା ଉଦ୍ବୋଧ କରୁଛନ୍ତି ଆଜି ନୟାଗଡ଼ ଜିଲ୍ଲାବାସୀ। ତେଣୁ ନବୀନ ବାବୁ ତୁରନ୍ତ ବହିଷ୍କାର କରନ୍ତୁ ଏ ଅରୁଣ ବାବୁଙ୍କୁ ତାଙ୍କ ମନ୍ତ୍ରୀ ପଦରୁ, ଏବଂ ନୟାଗଡ଼ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। SIT ଉପରେ ଆଉ ଭରସା ନାହିଁ, ବୋଥରା ସାହେବଙ୍କର ମିଛ ଆଜି ଦାଣ୍ଡରେ ପଡ଼ିକିରି ହାଟରେ ଗଡ଼ଗଡ଼ିଲା। ସାର୍ ଆଉ ଗୋଟେ କଥା, ଆପଣ ଦେଖୁଥିବେ ପରୀର ବାପା ମାଆ ଏଇ ଘଟଣାରେ ସେମାନେ ଯିଏ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ନାଁ ମଧ୍ୟ ନେଉଛନ୍ତି, କିନ୍ତୁ ମାନେ SIT ରେ ଯିଏ ରହିଛନ୍ତି ମୁଖ୍ୟ ଅରୁଣ ବୋଥ ଏବଂ ତାଙ୍କ ଟିମ୍, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ନେଲାନି ଏବଂ ତାଙ୍କୁ ମଧ୍ୟ ଇନକ୍ୱାରୀ କିଛି ତାଙ୍କୁ ଡାକି ପଚାରିଲାନି, ବାକି କେବଳ ସରୋଜ ସେଟ୍ଟିଙ୍କୁ ନେଇକି ତାଙ୍କୁ ମଧ୍ୟ ଦୋଷୀ ଦର୍ଶାଇଲା, ଏ ସମ୍ପର୍କରେ କ'ଣ କହିବେ? ଏ ଦେଖନ୍ତୁ, ଏ ଏକ ପ୍ରାୟୋଜିତ ତଦନ୍ତ, ଆମେ ମୂଳରୁ କହିଛୁ, ଏଥିରେ ତାଙ୍କ ପାଖରେ ଏଭିଡେନ୍ସ ନାହିଁ। ତାଙ୍କ ପାଖରେ ଯେତିକି ଏଭିଡେନ୍ସ ଯୋଗାଡ଼ କରିଛନ୍ତି SIT, ଯେତିକି ଏଭିଡେନ୍ସ SIT ଯୋଗାଡ଼ କରିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପରୀର ଫ୍ରକ୍ରେ ସିମେଣ୍ଟ ଲାଗିଛି ବୋଲି କହୁଛନ୍ତି, ସେ ସିମେଣ୍ଟରେ ଗ୍ରୁପିଂ ହେଇପାରୁନି। ପରୀର ନାକରୁ ରକ୍ତ ବାହାରିଲା, ଗୋଟେ ଗାମୁଛା ବାହାରିଲା, ଯଦି ନାକରୁ ରକ୍ତ ବାହାରିଲା ସେ ବସ୍ତାରେ ରକ୍ତ ଲାଗିବା କଥା, ବସ୍ତାରେ ରକ୍ତ ଲାଗିନି। ତେଣୁ ଯେଉଁ ଡେଡ୍ ବଡି ପଡ଼ିଲା, ସେ ଡେଡ୍ ବଡି ଯଦି ଗୋଟେ ଯାକ ଡେଡ୍ ବଡି ତା ଭିତରେ ବସ୍ତାରେ ପୁରେଇଲା, ସେ ବସ୍ତାରୁ ବାହାରିଲା ବେଳକୁ 4-5 ହାଡ଼ ବାହାରିଲା, ଅଳ୍ପ କିଛି ମାଂସ ବାହାରିଲା, ତେଣୁ ପୁରା ଡେଡ୍ ବଡି ବାହାରିଲାନି। ଡେଡ୍ ବଡି ପଡ଼ିଛି, ପୋଲିସ କୁକୁର ସେପଟେ ଯାଉଛି, ଡେଡ୍ ବଡି ଦେଖିପାରିଲାନି। ଯେଉଁ ଘରେ ଘଟଣା ହୋଇଥିଲା ସରୋଜ ସେଠି ଘରେ, ସେଇ ଘରେ ମଧ୍ୟ ପୋଲିସ କୁକୁର ସେଠି ଯାଇପାରିଲାନି। ତେଣୁ ବିଭିନ୍ନକୁ ନେଇକି ଆପଣ ଯଦି ଦେଖିବେ, ଏବଂ ସବୁଠୁ ମୂଳ କଥା ହେଉଛି ସରୋଜ ଯେଉଁ କନଫେସନ୍ ଷ୍ଟେଟମେଣ୍ଟ ଦେଇଛି ଘଟଣା ପରଠୁ ପ୍ରଥମ ଥର ପାଇଁ, ଲାଇ ଡିଟେକ୍ସନ୍ ଟେଷ୍ଟ ପାଖରେ ହେଉ କିମ୍ବା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀର ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ଯେଉଁ ବୟାନ ଦେଇଛି, ତା'ର କନଫେସନାଲ୍ ବୟାନ ଦେଇଛି, ସେ ବୟାନରେ ମଧ୍ୟ ତାଳମେଳ ରହୁନାହିଁ, ଘଟଣା ବିଷୟରେ କିଛି ହେଉନାହିଁ। SIT କହୁଛନ୍ତି ଯେ ଆଗ ତାକୁ ସିଏ ମାରିଛି, ମାରିସାରିଲା ପରେ ଶବ ସାଥିରେ ଦୁଷ୍କର୍ମ କରିଛି। ଏ କଥା ଯେତେବେଳେ ଶୁଣିଥିଲୁ ସାମାଜିକ ସମ୍ମିଳନୀରେ ବୋଥରା ସାହେବଙ୍କର ଏଇ ଗପ, ସେତେବେଳେ ଲୋମ ଟାଙ୍କୁରି ଉଠୁଥିଲା, ଗୋଟେ ଶବ ସାଥିରେ ଜଣେ ଦୁଷ୍କର୍ମ କରିଛି ବୋଲି ଶୁଣିଲା ପରେ, କାହିଁକି ତା କନଫେସନାଲ୍ ଷ୍ଟେଟମେଣ୍ଟ ତ ନାହିଁ, ଯେଉଁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀର ଅଫିସରଙ୍କ ପାଖରେ କହିଛି, ଲାଇ ଡିଟେକ୍ସନ୍ ଟେଷ୍ଟର ଅଫିସର ପାଖରେ କହିଛି, ସେ କଥା ତ ନାହିଁ, କେଉଁଠୁ ଆସିଲା ଏସବୁ? ତେଣୁ ସବୁଯାକ ତଦନ୍ତ ଗୋଟେ ଚୌକିକି ବଞ୍ଚିବା ପାଇଁ, ଗୋଟେ ସରକାରକୁ ବଞ୍ଚିବା ପାଇଁ ଏକ ପ୍ରାୟୋଜିତ ତଦନ୍ତ ବୋଲି ଆଜି ସ୍ପଷ୍ଟ ହୋଇଛି, ବଞ୍ଚାଇବା ପାଇଁ ଏ ପ୍ରାୟୋଜିତ ନାଟକ। ରଞ୍ଜିତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ବଡ଼ କଥା ବର୍ତ୍ତମାନର ଯାହା ବଡ଼ ଖବର, ଯେ ପର୍ଦ୍ଦାଫାସ୍ ହେଉଛି, ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ଅରୁଣ ବୋଥରା, ତାଙ୍କ ମୁଖା ଖୋଲିଛି। ସେ ସାବାଳକ ଦର୍ଶାଇଥିଲେ ଓସିଫିକେସନ୍ ଟେଷ୍ଟ କରିକି ସରୋଜ ସେଠିକୁ, କିନ୍ତୁ ସେ ନାବାଳକ, ଜନ୍ମ ପ୍ରମାଣପତ୍ରରୁ ଏହା ପ୍ରମାଣିତ ହୋଇଛି। କୋର୍ଟ ଅର୍ଡ଼ର ଦେଇଛନ୍ତି, ଜୁମେନାଇଲ୍ ବୋର୍ଡ଼ରେ ଏହାର ତଦନ୍ତ ହେବ। ଇଏ ଦେଖନ୍ତୁ ସୁପ୍ରିମକୋର୍ଟର ଅର୍ଡ଼ର, ସୁପ୍ରିମକୋର୍ଟର ଅର୍ଡ଼ର କହୁଛି ଯେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିଲେ, ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଥିଲେ, ଏବଂ ବାର୍ଥ ସାର୍ଟିଫିକେଟ୍ ଗିଭେନ୍ ବାଇ ଏ କର୍ପୋରେସନ୍ ଅର୍ ଏ ମ୍ୟୁନିସିପାଲିଟି ଅଥରିଟି ଅର୍ ଏ ପଞ୍ଚାୟତ, ଏଇ ତିନିଟା ଯାକ ଯଦି ନଥିବ, ଆଣ୍ଡ ଓନ୍ଲି ଇନ୍ ଦ ଆବ୍ସେନ୍ସ ଅଫ୍ ଆଇଦର୍ 1, 2, 3, ଇଏ 1, 2, 3, ଏ ତିନିଟା ଯାକ ଯଦି ନଥିବ, ତାହେଲେ ମେଡିକାଲ ଓପିନିଅନ୍ ନିଆଯିବ ବା ଓସିଫିକେସନ୍ ଟେଷ୍ଟ କରାଯିବ। ଯେତେବେଳେ ସରୋଜ ସେଠିର ପ୍ରମାଣପତ୍ର ଥିଲା, ଜନ୍ମ ପ୍ରମାଣପତ୍ର ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଟ୍ରିକ୍ ସାର୍ଟିଫିକେଟ୍ ଥିଲା, ତାହେଲେ କାହିଁକି ଓସିଫିକେସନ୍ ଟେଷ୍ଟ କରାଗଲା? ଇଏ ବଡ଼ ପ୍ରଶ୍ନ, ଏବଂ ଏ ପ୍ରଶ୍ନ ବି ଆସୁଛି ଯେ ଯେଉଁଭଳି ଭାବେ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଇଥିଲା, ଆଉ ଯେଉଁ ସିମେଣ୍ଟ କଥା କୁହାଯାଉଥିଲା, ସେ ସିମେଣ୍ଟର ଗ୍ରୁପିଂ ବି କରିହେବନି, ତାର ପ୍ରମାଣ ବି ମୁଁ ଦେଖାଉଛି। ଇଏ ହେଉଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ, ଏଠି କୁହାଯାଉଛି ଯେ ହ୍ୟୁମାନ୍ ସିମେଣ୍ଟ ଷ୍ଟେନ୍ ୱାଜ୍ ଡିଟେକ୍ଟେଡ୍, ହ୍ୟୁମାନ୍ ସିମେଣ୍ଟ ଷ୍ଟେନ୍ ଥିଲା, କିନ୍ତୁ ହୁଜ୍ ଗ୍ରୁପ୍ କୁଡ୍ ନଟ୍ ବି ଓପିନ୍ ଡ୍ୟୁ ଟୁ ଡିଗ୍ରେଡେସନ୍। ଡିଗ୍ରେଡେସନ୍ ଯୋଗୁଁ କହିହେବନି ଗ୍ରୁପ୍ କ'ଣ, ଯଦି ଗ୍ରୁପିଂ କରିହେବନି ତାହେଲେ କାହାର ସିମେଣ୍ଟ, ଏ କଥା କେମିତି ପ୍ରମାଣିତ ହେବ? ତା ମାନେ ଇଏ ଷଡ଼ଯନ୍ତ୍ର, ଇଏ ମୁଖା ଖୋଲି ଯାଇଛି, ଇଏ ବଡ଼ ପ୍ରଶ୍ନ। ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଚାନ୍ଦ, ପ୍ରଥମରୁ ଅର୍ଗସ୍ ଯେଉଁ ପ୍ରଶ୍ନ ଉଠାଇଥିଲା, ପ୍ରଥମରୁ ଆପଣ ଯେଉଁ କଥା କହୁଥିଲେ ଯେ ଓସିଫିକେସନ୍ ଟେଷ୍ଟ କାହିଁକି କରାଗଲା, ଆଜି ବୋଥରାଙ୍କ ମୁଖା ଖୋଲି ଯାଇଛି, କ'ଣ ରିଆକ୍ସନ୍ ଦେବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଚାନ୍ଦ? ଦେଖନ୍ତୁ ଦୁର୍ଗାଶିଷ ବାବୁ, ପ୍ରଥମେ ସନିଶ୍ଚିତ ସର୍ବପ୍ରଥମେ ଆପଣଙ୍କୁ ସାଧୁବାଦ ଜଣେଇବି ଯେ ଆପଣଙ୍କ ହରର ଉଦ୍ୟମ ପ୍ଲସ୍ ଆପଣଙ୍କ ଯେଉଁ ଟେକ୍ନିକାଲିଟି ଅନୁସାରେ ଆପଣ ଧୀରେ ଧୀରେ କେସବୁ ଆପଣ ତଦାରଖ କରୁଥିଲେ, ସେଇଥିପାଇଁ ବୋଧେ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସିଛି, ଏବଂ ଯାହାର ସାଧୁବାଦ ନିଶ୍ଚିତ ଆପଣଙ୍କୁ ପାଇବେ। ଏବଂ ଏଟା ତ ପ୍ରଥମ ଥର ପାଇଁ ଆଗ୍ରହ ଅଧ୍ୟୟ ଏହିସବୁ ଡିସ୍କସନ୍ କରିଥାନ୍ତି, ଯେଉଁଥିରେ ମୁଁ ସ୍ପେସିଫିକ୍ ଭାବରେ କହିଥିଲି ଯେହେତୁ ସେ ଗୋଟେ ନାବାଳକ, ଏବଂ ସେକ୍ସନ୍ 12 ଅଫ୍ ଜୁଭେନାଇଲ୍ ଜଷ୍ଟିସ୍ ରୁଲ୍ସ କ୍ଲିଅରଲି କହିଲା, ଯେମିତି ବର୍ତ୍ତମାନ କିଶୋର ପୂର୍ବରୁ କହୁଥିଲେ ଯେ ପ୍ରଥମେ ତାର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ବା ରିକ୍ୱାରମେଣ୍ଟ ସାର୍ଟିଫିକେଟ୍କୁ ପ୍ରାଧାନ୍ୟ ଦିଆଯିବ, ଯଦି ସେଟା ନହେଲା ତାପରେ ଡେଟ୍ ଅଫ୍ ବାର୍ଥ ସ୍କୁଲ୍ର ଦେଖାଯିବ, ଯଦି ନହେଲା ମ୍ୟୁନିସିପାଲିଟି ବା ଲୋକାଲ୍ ଅଥରିଟି ଦେଖାଯିବ, ଯଦି ନହେଲା
ମେଡିକାଲ ସାର୍ଟିଫିକେଟ ଦ୍ୱାରା ତାର ବୟସ ନିର୍ଣ୍ଣୟ କରାଯିବ ଯେକୌଣସି ଅଭିଯୁକ୍ତର ଯଦି ମଧ୍ୟ କହିଲା ଯେ ମେଡିକାଲ ସାର୍ଟିଫିକେଟ ଦ୍ୱାରା ଜଣଙ୍କ ବୟସ ନିର୍ଣ୍ଣୟ କରାଯାଉଛି ତାହେଲେ ସେଥିରେ ମଧ୍ୟ ଗୋଟିଏ ବର୍ଷର ତାକୁ ବେନିଫିଟ ଦିଆଯିବ କାରଣ ତା ମେଡିକାଲ ସାର୍ଟିଫିକେଟ କେବେ ବି କନକ୍ଲୁସିଭ ନୁହେଁ ତେଣୁ ଏଇ ଭିତରେ ଯାହା ମେଡିକାଲ ସାର୍ଟିଫିକେଟ ଯାହା କରିଛି 19 ବର୍ଷ ଥିଲା ତେଣୁ 19 ବର୍ଷ ଗୋଟେ ମ୍ୟାନେଜ କଲେ ମଧ୍ୟ 18 ବର୍ଷ ହଉଥିଲା ଯେଉଁଟାକି ଜୁବେନାଇଲ କରିବା ପାଇଁ ବହୁତ ମାନେ ଥିଲା ତାପରେ ଜୁବେନାଇଲ କରିବା ଥିଲା ଜାଣିଶୁଣି ତାକୁ ଗୋଟେ ନାବାଳକକୁ ଗୋଟେ ସାବାଳକ କରାଯାଇଛି ଏତେ ନିଶ୍ଚିତ ଷଡ଼ଯନ୍ତ୍ର ମନା କରାଯାଇ ପାରିବନି କାରଣ ନିଶ୍ଚିତ ଅଭିଯୋଗ କରିଥିଲା ଯେ ମତେ 5 ଲକ୍ଷ ଯତା ଯାଉଛି ଏବଂ ମତେ କୁହାହଉଛି ଯେ ତମେ ମାନିଯାଅ କେସ ତାହେଲେ ତମକୁ ତମକୁ ଆମେ ନାବାଳକ କରିବୁ ଯେତେବେଳେ ସେ ପିଲାଟି ମାନିଲାନି ସେତେବେଳେ ତାକୁ ବଳିକା ବକ୍ରା କରି ତାକୁ ଫରୱାର୍ଡ କରାଗଲା ସାବାଳକ ହିସାବରେ ଏବଂ ପ୍ରଥମ କଥା ଦେଖନ୍ତୁ ଏଇଟା ଗୋଟେ ପାର୍ଟ ବର୍ତ୍ତମାନ ଇନଭେଷ୍ଟିଗେସନ ଯୋଉ କରାଯାଉଥିଲା ମୋ 22 ବର୍ଷ ଏକ୍ସପିରିଏନ୍ସ ଯାହା କହୁଥିଲେ ପଚାରୁ ମୋ 22 ବର୍ଷର ଏକ୍ସପିରିଏନ୍ସ ଏମିତି ମୁଁ ଗୋଟେ କରିଦେଲି ବୋଲିକି ବର୍ତ୍ତମାନ ଦେଖନ୍ତୁ ଏଇଟା ହଉଛି 22 ବର୍ଷର ଏକ୍ସପିରିଏନ୍ସ ଏଇଟା ବି ନୁହେଁ ଆପଣ ଅପେକ୍ଷା କରନ୍ତୁ ଆପଣ ଯୋଉ ଚ୍ୟାନେଲ ବି ଅପେକ୍ଷା କରନ୍ତୁ ଆମେ ବି ଅଛେ ନିଶ୍ଚିତ ୟା ପରେ ଆପଣ ଦେଖିବେ ଯୋଉ ଇନଭେଷ୍ଟିଗେସନ ନେଇ ଆସିଛନ୍ତି ଏଇ ଏଭିଡେନ୍ସ ଦ୍ୱାରା ଜଣାପଡ଼ୁଛି ସରୋଜ ସେଠି ଗୋଟେ ଆକ୍ୟୁଜ୍ ବୋଲିକି ତାର ମଧ୍ୟ କିଛି ଚିହ୍ନ ବର୍ଣ୍ଣ ରହିବନି ନିଶ୍ଚିତ ଯାହା ମୁଁ କହୁଥିଲି କିଛି ଦିନ ପୂର୍ବରୁ ବର୍ତ୍ତମାନ ଯଦି ସେ ଏଭିଡେନ୍ସ କେବଳ ଥିବ ନିଶ୍ଚିତ କ୍ଲିୟର ଏକୁଟାଲ ହବ କିନ୍ତୁ ବର୍ତ୍ତମାନ ଗୋଟେ କଥା ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଇନଭେଷ୍ଟିଗେସନ ଗୋଟେ କରାଯାଉଥିଲା ଗୋଟେ ଏସ୍ଆଇଟି ଦ୍ୱାରା ଏବଂ ଏସ୍ଆଇଟି ଜାଣିଶୁଣି ଏଇଭଳିଆ ଗୋଟେ କରିଛି ମୋ ମତରେ ସେଠିକାର ଆଡଭୋକେଟ ତ ବେଟର ବର୍ତ୍ତମାନ ତାକୁ ଲିଡ୍ କରୁଥିବେ କିନ୍ତୁ ମୋ ମତରେ ବର୍ତ୍ତମାନ ସେଇ ସରୋଜ ସେଠି ଆସିବା କଥା ପ୍ରଥମ କଥା ହଉଛି ଯେ ଗୋଟେ ନାବାଳକକୁ ନାବାଳକ କରି ଫରୱାର୍ଡ କରାଯାଉଛି ତେଣୁ ତା ଦ୍ୱାରା ତାର ବେନିଫିଟ ସେ ହରେଇଲା ଏବଂ ତା ଦ୍ୱାରା ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରାଗଲା ଏବଂ ସେ ଲସ୍ ତାର ହେଲା ଏବଂ ସେଇ ଇନଭେଷ୍ଟିଗେସନ ମଧ୍ୟ ମାନେ ଗୋଟେ ଜାଣିଶୁଣିକି ଗୋଟେ ହେରାଫେରି କରାଗଲା ସେଥିପାଇଁ ମଧ୍ୟ ଆଇନର ପ୍ରାବିଧାନ ଅଛି ସେଇ ସୁବିଧା ଯଦି ଚାହିଁବ ସ୍ପେସିଫିକ ଭାବରେ ଏସ୍ଆଇଟି ମୁଖ୍ୟ ଏବଂ ସମସ୍ତ ଏସ୍ଆଇଟି ଟିମ୍ ଏଗେନ୍ଷ୍ଟରେ ଅପରାଧିକ ଷଡ଼ଯନ୍ତ୍ର ପ୍ଲସ୍ ସେଇ ଯୋଉ ଅଫେନ୍ସ ନେଇ ଗୋଟେ କ୍ରିମିନାଲ କେସ୍ କରିପାରିବ ଏବଂ ମୋ ମତରେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ ସମୟ ଆସିଛି ଯୋଉଟା ଯେହେତୁ ସେ ଗୋଟେ ନାବାଳକ ତାକୁ ସାବାଳକ କରାଯାଇଛି ଏବଂ ତା ଦ୍ୱାରା ସୁଧାର ରହିବା ଜାଗାରେ ଯାଇ ଗୋଟେ ଜେଲରେ ରହିଛି ଏତେ ଦିନ ତାର ମାନସିକ ଯୋଉ ରହିଛି କଷ୍ଟ ପାଇଲା ତା ପାଇଁ ମଧ୍ୟ ସେ ଗୋଟେ ଆଇନ ପ୍ରାବିଧାନ ମଧ୍ୟ ଅଛି ସେ ଗୋଟେ ତାଙ୍କ ଏଗେନ୍ଷ୍ଟରେ ଗୋଟେ ଆପଣଙ୍କର ପଇସା ପାଇଁ ମନି ସୁଟ୍ ମଧ୍ୟ ଗୋଟେ କରିପାରିବ ଜାଣିଛନ୍ତି ତାକୁ ନିଜେ କରିଛନ୍ତି ବୋଲି ତାର ଡିଫେମ କରାଗଲା ପ୍ଲସ୍ ତାର ଯୋଉ ପ୍ରେସିଜ ହେରାଗଲା ଏବଂ ତାର ଯୋଉ କଷ୍ଟ ପାଇଲା ସେଠି ମଧ୍ୟ କେସ୍ କରିପାରିବ ବର୍ତ୍ତମାନ ସମୟ ଆସିଛି ସରୋଜ ସେଠି ଉଠିବା ପାଇଁ ସରୋଜ ସେଠି ପ୍ରକୃତ ଉଠିପାରିବ ଏବଂ ତାକୁ ଯଦି ପ୍ରକୃତ ଆଇନର ସହାୟତା ଦିଆଯିବ ସେ ନିଶ୍ଚିତ ଭାବରେ ବର୍ତ୍ତମାନ ଏସ୍ଆଇ ଯାହା ତାକୁ ଯାହା ବର୍ତ୍ତମାନ ମୁଖା ଖୋଲିବ ଧୀରେ ଧୀରେ ଖୋଲିଛି ୟାର ଗୋଟେ ଶେଷ ଗମନିତ ଆସିବ ଏବଂ ଯେତେବେଳେ ଯାହା ଆମେ କହିଥିଲେ ଗୋଟେ ବିଗ୍ ଜିରୋ ଯୋଉ ମୁଖା ଖୋଲୁଛି ଶେଷ ପ୍ରହେଳିକା ଆସିବ ସୁକ୍ତ ଚାନ୍ଦ ଆପଣଙ୍କ ପାଖକୁ ଆସିବି କିନ୍ତୁ ବୋଥ୍ରା ସାନ୍ଙ୍କର କାହାଣୀର ଆଉ ଗୋଟେ ଅଧ୍ୟାୟ ମୁଁ ଆପଣଙ୍କୁ ଦେଖାଉଛି ଇଏ ହେଉଛି କନଫେସନାଲ ଷ୍ଟେଟମେଣ୍ଟ ସ୍ୱୀକାରୋକ୍ତି ସରୋଜ ସେଠିର ଏଠି କ'ଣ ଲେଖା ହେଇଛି ମୁଁ ପଢ଼ିଦେଉଛି ତାପରେ ବୋଥ୍ରା ସାନ୍ଙ୍କର ବାଇକ୍ ଚଲେଇବି ଆଉ ଇଏ ବି ଖୁଲାସା ହେବ ଯେଉଁ କଥା ସୁକ୍ତ ରଞ୍ଜିତ ଦାସ କହୁଥିଲେ ଦେଖନ୍ତୁ କ'ଣ ଲେଖା ହେଇଛି ସରୋଜ ଡିସ୍କ୍ଲୋଜ୍ ବିଫୋର୍ ମି ଦ୍ୟାଟ୍ ଅନ୍ 14/12/2020 ଇଏ ମିଛ ଇଏ ଭୁଲ 14/12 ନୁହଁ ସେଇଟା ହେଲା 14 ଜୁଲାଇ ଏଠି ଭୁଲ ଲେଖିଛନ୍ତି ଟାଇପୋ ଏରର୍ କହିପାରନ୍ତି କିନ୍ତୁ ଇଏ ଭୁଲ ଇଏ 14/12 ନୁହଁ ଇଏ 14 ଜୁଲାଇ ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଇଟ୍ ୱାଜ୍ ଏବାଉଟ୍ 10:30 to 11 AM ହି କଲ୍ଡ ପରି ହୁ ୱାଜ୍ ପ୍ଲେଇଂ ଇନ୍ ଫ୍ରଣ୍ଟ ଅଫ୍ ହିଜ୍ ହାଉସ୍ ମାନେ ସରୋଜ ପରିକୁ ଡାକିଲା ଯେଉଁ ପରି ଘର ଆଗରେ ଖେଳୁଥିଲା ଆଣ୍ଡ ଟୁକ୍ ହର୍ ଇନସାଇଡ୍ ଦ ହାଉସ୍ ଆଣ୍ଡ କ୍ଲୋଜ୍ ଦ ଏଣ୍ଟ୍ରାନ୍ସ ଗେଟ୍ ତାକୁ ଘରକୁ ଡାକିଦେଲା ଏଣ୍ଟ୍ରାନ୍ସ ଗେଟ୍ ବନ୍ଦ କରିଦେଲା ପରି ଘର ସାମ୍ନାରେ ଖେଳୁଥିଲା ଦେଖନ୍ତୁ ମୁଁ ତାପରେ ପଢ଼ୁଛି କ'ଣ କହୁଛନ୍ତି ଆଜ୍ ହି ୱାଜ୍ ଭେରି ମଚ୍ ଏକ୍ସାଇଟେଡ୍ ଟୁ ଏନ୍ଜୟ ସେକ୍ସ ହି ଇମିଡିଏଟ୍ଲି ଅନ୍ଡ୍ରେସ୍ଡ ପରି ଆଣ୍ଡ ଆଟେମ୍ପ୍ଟ ଟୁ ଡୁ ସେକ୍ସୁଆଲ୍ ଆକ୍ଟ ବଟ୍ ସଡେନ୍ଲି ହି ଚେଞ୍ଜ୍ ହିଜ୍ ମାଇଣ୍ଡ ଆଣ୍ଡ ଆଉଟ୍ ଅଫ୍ ଫିୟର୍ ଅଫ୍ ଡିସ୍କ୍ଲୋଜର୍ ଅଫ୍ ହିଜ୍ ଆଇଡେଣ୍ଟିଟି ହି କମିଟେଡ୍ ମର୍ଡ଼ର୍ ଅର୍ଥାତ୍ ସେ ପ୍ରଥମେ ରେପ୍ ଆଟେମ୍ପ୍ଟ କଲା ଏବଂ ହଠାତ୍ ତା ମାଇଣ୍ଡ ଚେଞ୍ଜ ହୋଇଗଲା ଡରିଗଲା ଯେ ତା ପରିଚୟ ଜଣାପଡ଼ିଯିବ ସେ ଧରା ପଡ଼ିଯିବ ସେ ପାଇଁ ତଣ୍ଟି ଚିପିକି ମାରିଦେଲା ଇଏ ସରୋଜ ସେଠିର ସ୍ୱୀକାରୋକ୍ତି ଯେଉଁ କଥା ଏସ୍ଆଇଟି କହୁଛି ଯେ ସେ ସ୍ୱୀକାର କରିଛି ବୋଲି ସରୋଜ କହୁଛି ମୋତେ ବାଡ଼େଇଛି ଏସ୍ଆଇଟି ଇଏ ତ ପରର କଥା ଏବେ ଅରୁଣ ବୋଥ୍ରା ପ୍ରେସ୍ ମିଟ୍ରେ କ'ଣ କହିଛନ୍ତି ଶୁଣନ୍ତୁ ଅରୁଣ ବୋଥ୍ରା ଆଉ ଏସ୍ ତଥ୍ୟ କେମିତି ତାଳମେଳ ନାହିଁ ଟିକେ ଶୁଣନ୍ତୁ ଅରୁଣ ବୋଥ୍ରା ଯେଉଁ ଜାମୁକୋଳି ଗପ କହିଥିଲେ ଟିକେ ଶୁଣନ୍ତୁ ସବୁଦିନ ଗାଁର କିଛି କିଛି ପିଲା ମିଶିକି ଯାଉଥିଲେ 2-3 ପିଲା ମିଶିକି ଗଲେ ସେଦିନ ଦୁର୍ଭାଗ୍ୟର କଥା ସେ ଝିଅ ଏକା ପଳିଛି ସେକେଣ୍ଡ କଥା ହେଲା ସେ ଗାଁ ଛୋଟ ଗାଁ ଆପଣ ଦେଖିଥିବେ ସବୁ ଘର ଛୋଟ ଛୋଟ ଅଛି ସେତେବେଳେ ଲକଡାଉନ ଟାଇମ୍ ଚାଲିଥିଲା ଜେନେରାଲି ଲୋକ ସବୁ ଘରେ ଥିଲେ ତ ସବୁ ଘରେ ସ୍ୱାମୀ ସ୍ତ୍ରୀ ପିଲାଛୁଆ ବାପା ମା ଏମିତି କିଛି କିଛି ଲୋକ ସବୁ ଘରେ ଥିଲେ ବଟ୍ ୟା ଘରେ ତେର ଓନ୍ଲି 3 ମେମ୍ବର୍ସ ତାର ବାପା ନାହିଁ ପିଲାର
माँ चाकरी करछंती हेल्थ डिपार्टमेंट रे और भौणी जो मु कहली गोटे भौणी बाहर जाइए सेकेंड भौणी जो अच्छी से भी चाकरी करछंती से माने सकाळ 9टा 9:30 बेले घर बाहरी जिबे डेली 2:30 बेले आसीबे से दिन भी ये पिला घरे एका थिला ये एका थिला ए जियो पखपकी 10:30 10:30 10:45 पखपकी ता घरे आसी कुली मंगियो पई जेंती से डाकिला ताकू मते कुली दियो से ताकू भीतर डाकी दी घर भीतर जियो किछि धंधे करिवार कारण नहीं बिको तांको घर सबळ जीवा से करथ से घरे पळी छे तापर से ताकू तांकर घर 3-4टा रूम अछि से ताकू लास्ट रूम रे जोटा बाड़ी पटे जो रूम अछि पछे पटे जोठी लोकंकर शब्द होबो नै पाटी होबो नै सेडी ताकू नै जाई छि देन ही ताकू फ्रॉक बाहर कर छि फर्स्ट ही रिमूव दी फ्रॉक एंड देन ही ट्राई टू रिमूव दी लेगिंग्स जो जियो माने लेगिंग्स पिनंती से लेगिंग थिला से जियो रो से लेगिंग चेष्टा कला बाहर करिवा पई कि बाहर कला सेते बेले से जियो प्रोटेस्टेड बट ही सेज दैट शी स्टार्टेड क्राइंग से जितला पार्टी कला क्राई कला से ताकू हाथरु स्ट्रैंगुलेशन करी छी कि एडमिट्स दैट आई हैव स्ट्रैंगुलेटेड विद माय नेकेड हैंड्स तारो तंती छे चिपी दी छी द गर्ल डाइड बट द मोस्ट वियर्ड एंड अनफॉर्चुनेट पार्ट कम्स नाउ इवन आफ्टर द गर्ल डाइड ही ट्राइड टू हैव सेक्स विद हर अरुण बोथरा कौन कहले कोली खाइबा पई जाइछिला एठी कौन कहाउछि जेसे खेलुथिला परी हु वाज प्लेइंग इन फ्रंट ऑफ हिज हाउस किंतु अरुण बोथरा कहते कोली खायापी जाकि डाकिला ताले कौ कथा ठीक जदि कौ सरोज रही स्वीकारोक्ति ये कोर्ट दिखाई ताल एक कथा ठीक ना अरुण बोथरा गप ठीक अरुण बोथरा कहते जे अंड्रेस कलापर से तंटी चिपिक हत्या करदे आड बडी सहित दुष्कर्म करने उद्यम कला कितु ये कौन लिखाई ही वाज भेरी मच एक्साइटेड टू एंजय सेक्स He immediately undressed Pari and attempted to do sexual act, but suddenly he changed his mind and out of fear of disclosure of his identity, he committed murder. अर्थात प्रथमे दुष्कर्म उद्यम कला डरी गला माइंड चेंज हो गला हत्या कर देला ताहले अरुण बोथरा बाबू आपण जो कथा कहउचंती ये गपना नाही ये केमिति प्रमाणित करिवे सुक्त रंजित दास आपण पाखु आसीबी आपण जो कथा कहउथिले ये सही स्वीकारोक्ति एथिरे आउ गोटे कथा कुआ जाउछि अरुण बोथरा कहिले से जामुखोली खायापी जाइला जाकि डाकिला किंतु एटी तो लिखाई से खेलुला ये सरोज ताक डाकिला आपण जो कथा कहते तालमेल ही ना देखो दुर्गाशीष बाबू भात हाँ गोटे भात चिपीदे भात कौ भात कौन कौटा टाण जमी जनापड़ तेणु अरुण बोथरा साहब तदंतर गोटे पॉइंट आज जितेबाला कोर्ट पर्दाफाश कले जे जोटा तांकर सबुठू बड़ मिछ माने 2020 रे जदि सबुठू बड़ मिछ बोली कहा जीव तेबे परी हत्याकांडर मुदला जणे साबालक बोली जो एसआईटी पुलिस पोक्सो अदालत रे जो कागजात दाखल करथिला से कागजात को जदि पाठ करिवे जदे जणे साधारण नागरिक ए राज्यर निश्चित भाव रे कहिबो जे 2020 रो सबुठू बड़ मिछ होउछि एसआईटी पुलिस रो जो फरोज सेठी की साबालक दर्शेवा आज जो कागज पत्र जो ओसीफिकेशन टेस्ट 22 वर्ष बोली सार कहिथिले जे मोर पुलिस रो मु जने अनुभवी मोर अनुभव अछि पुलिस रो जने दक्ष अफिसर मु भी मानुछि बोथरा साहब दक्ष अफिसर किंतु जो नाबालक को साबालक करिया पई जो ओसीफिकेशन सर्टिफिकेट रो आवश्यकता थाए सेटा एसआईटी पुलिस को किए निर्देश देला कोर्ट अथॉरिटी आनिले एसआईटी पुलिस किए कहला तुम्हें आगुआ ओसीफिकेशन सर्टिफिकेट काढ़ बोली तुम्हें कोर्ट में प्रेयर कर था कोर्ट अलाउ कर था कोर्ट को अर्डर बल रे ओसीफिकेशन टेस्ट सर्टिफिकेट बाहर था टू डिटरमिन दि एज अफ दि आक्यूज जिते जदि ता एक प्रायोजित तदंत कौटि ना कौटि गोटे विराट बड़ षड़यंत्र ऊपर महल रे गोटे चौकी बंचापी जो आंदोलन चली नयगढ़ में जो मंत्री बहिष्कार कथा उठी मंत्री अरुण बाबू इस्तफा कथा उठी प्रशमित करदेप
ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର ବୋଲି ଆଜି ସାରା ନୟାଗଡ଼ ଲୋକ କହୁଛନ୍ତି ନିଶ୍ଚିତ ଭାବରେ। କାରଣ ତୁମେ ଯଦି ଗୋଟେ ନାବାଳକକୁ ସାବାଳକ କରିଦେଉଛ, ତାମାନେ ଗୋଟେ ନିର୍ଦ୍ଦୋଷକୁ ବି ତୁମେ ଦୋଷୀ କରିଦେବ। ଯେମିତି ଗୋଟେ ଭାତ ଚିପୁଡ଼ି ଦେଲେ ଜଣାପଡ଼ିଯିବ ଦେଖିଲେ ଜାଗାରେ ଭାତର ଅବସ୍ଥା କ'ଣ, ତେଣୁ ସେହି ଅନୁସାରେ ତୁମ ତଦନ୍ତ ହୋଇଛି। ତଦନ୍ତଟା କ'ଣ ହୋଇଛି, ପୂର୍ବ ସମୟରେ ମଧ୍ୟ ଆମେ ତାକୁ ବହୁତ ବ୍ୟାଖ୍ୟା କରିଛେ, ଏବଂ ଯେତେବେଳେ ଚାର୍ଜସିଟ୍ ଦେବେ ଆହୁରି ମଧ୍ୟ ବ୍ୟାଖ୍ୟା ହେବ ତା ଉପରେ। ତେଣୁ ଏଇ ଯେଉଁ ପ୍ରାୟ ଯେଉଁ ତଦନ୍ତ ବୋଲି ଆଜି ଜଣାପଡ଼ିଛି, ସରୋଜ ସେଠୀ କ'ଣ ଗୋଟେ ଏଡ଼େ ବଡ଼ ପାୱାରଫୁଲ୍ ମ୍ୟାନ୍, ଯାହାକୁ ବଞ୍ଚାଇବା ପାଇଁକି ମନ୍ତ୍ରୀ ସରପଞ୍ଚ କଥାବାର୍ତ୍ତା ହେଉଛନ୍ତି, ସମ୍ପର୍କ କାଟିଦେବେ ବୋଲି କହୁଛନ୍ତି, ତୁ ଆଗାଲା ବୋଲି କହୁଛନ୍ତି, ଆନ୍ଦୋଳନ କରନା ବୋଲି କହୁଛନ୍ତି, ପରି ବାପା ମାଆକୁ ବର୍ତ୍ତନା ବୋଲି କହୁଛନ୍ତି। ସରୋଜ ସେଠୀ କିଏ, କ'ଣ ସିଏ ଗୋଟେ ପାୱାରଫୁଲ୍ ଲୋକ, ତାକୁ ବଞ୍ଚାଇବା ପାଇଁ ମନ୍ତ୍ରୀ? ତେଣୁ କାହାକୁ ବଞ୍ଚାଇବା ପାଇଁକି ସରପଞ୍ଚକୁ ଧମକ ଦେଉଥିଲେ ଅରୁଣ ବାବୁ, ସେ ତଦନ୍ତ ବର୍ତ୍ତମାନ ଯାଏଁ ବି ହେଇପାରିଲାନି। ଯେଉଁ କଥା ଆମେ ବାରମ୍ବାର SIT ପୋଲିସ ବତ୍ରା ସାହେବଙ୍କୁ କହୁଛୁ, ଆପଣ ଗଣମାଧ୍ୟମରେ ଯାହା ବାହାରୁଛି ସାର୍ ଆପଣ ଶୁଣିପାରୁନାହାନ୍ତି, ସେ ଆଙ୍ଗେଲ୍ କୁଆଡ଼େ ଗଲା? ମନ୍ତ୍ରୀ ଯେଉଁ ଫୋନ୍ କରିଥିଲେ ସରପଞ୍ଚକୁ ଧମକ ଦେଇଥିଲେ ବୋଲି କହନ୍ତୁ, କି ଅନୁରୋଧ କରିଥିଲେ ବୋଲି କହନ୍ତୁ, ଯେଉଁ ଆଙ୍ଗେଲ୍ ଇନ୍ଭେଷ୍ଟିଗେସନ୍, ପରୀର ବାପା ମା ନିର୍ଭୟା କେସ୍ କ'ଣ ହେଇଥିଲା, CBI ଆଗ ପରୀ ନିର୍ଭୟାର ମା ବାପାଙ୍କୁ ତାର କନଫିଡେନ୍ସକୁ ନେଇଥିଲା, ତାଙ୍କର ସାକ୍ଷ୍ୟ ବୟାନକୁ ଆଧାର କରିକି ସେ କେସ୍ ଲଢ଼ା ଯାଇଥିଲା ବୋଲି ଆଜି ଫାଶୀ ପାଇଲା। ଏବେ ସରୋଜ କ'ଣ ପାଇବ, କ'ଣ ସରୋଜ ଅନ୍ୟ ପାଇବ? ସରୋଜ ବର୍ତ୍ତମାନ ବାଳ ଅପରାଧ କୋର୍ଟରେ ପାଇବ 3 ବର୍ଷ। ଯଦି ବାଳ ଅପରାଧ କୋର୍ଟରୁ କାଲି ସ୍ଥାନାନ୍ତର ହେବ ଚିଲଡ୍ରେନ୍ କୋର୍ଟକୁ ଯିବ, ତେବେ 7 ବର୍ଷ। ଚିଲଡ୍ରେନ୍ କୋର୍ଟଙ୍କର ଡେଥ୍ ସେଣ୍ଟେନ୍ସ ପାୱାର ନାହିଁ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ପାୱାର ନାହିଁ, ତେବେ କ'ଣ ନ୍ୟାୟ ପାଇଲା ପରି? କ'ଣ ଆପଣଙ୍କ ପାଖରେ 100%-200% ଅଛି ବୋଲି କହୁଥିଲେ? ମୋ ପାଖରେ ସାକ୍ଷୀ ପ୍ରମାଣ ଅଛି, ବୋତ୍ରା ସାହେବ କହୁଥିଲେ 100%-200% ତ ସାକ୍ଷୀ ମୋ ବିରୁଦ୍ଧରେ ଅଛି ତାକୁ ଫାଶୀ ଦେବା ପାଇଁ, ତେବେ କୋର୍ଟ ସିଏ ଫାଶୀ ବି ପାଇବ? ବାଳ ଅପରାଧ କୋର୍ଟରେ କ'ଣ ଫାଶୀ ଦେବାର କ୍ଷମତା ପ୍ରାବଧାନ ଅଛି? ପ୍ରଶ୍ନ ରଞ୍ଜିତ ବାବୁ ଉଠାଉଛନ୍ତି ଯେ ପରୀକୁ କେମିତି ନ୍ୟାୟ ମିଳିବ, ଏ ଜୁବେନାଇଲ୍ ବୋର୍ଡକୁ ଗଲାଣି, ପ୍ରମାଣିତ କରିପାରିବେନି, କାରଣ ୟାଙ୍କ ପାଖରେ ପ୍ରମାଣ ନାହିଁ। ଯଦି 100% ପ୍ରମାଣ ଅଛି ତାହେଲେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ କାହିଁ ଆବେଦନ କରିଛ? ଅରୁଣ ବୋଥ୍ରାଙ୍କ ଗୋଟେ ଟ୍ୱିଟ୍ ଉପରେ ନଜର ପକାଇବା, ଇଏ 22 ଡିସେମ୍ବରର ଟ୍ୱିଟ୍, ଯେତେବେଳେ ତଦନ୍ତ ଚାଲିଥିଲା। ଏଠି ଦେଖନ୍ତୁ କ'ଣ ଲେଖିଛନ୍ତି, ଇଜି ଟୁ ଫାଇଟ୍ କ୍ରାଇମ୍, ଡିଫିକଲ୍ଟ ଟୁ ଫାଇଟ୍ ପ୍ରୋପାଗାଣ୍ଡା ଫୁଲ୍ ଅଫ୍ ଲାଏସ୍। ଅରୁଣ ବୋଥ୍ରା ଏ ଟ୍ୱିଟ୍ କରିଛନ୍ତି, ଯେତେବେଳେ ପରି ତଦନ୍ତ ଚାଲିଥିଲା ସେତେବେଳେ ଇଏ ଟ୍ୱିଟ୍ କରିଛନ୍ତି ଯେ ଇଜି ଟୁ ଫାଇଟ୍ କ୍ରାଇମ୍, ଡିଫିକଲ୍ଟ ଟୁ ଫାଇଟ୍ ପ୍ରୋପାଗାଣ୍ଡା ଫୁଲ୍ ଅଫ୍ ଲାଏସ୍। ଇଏ ଲେଖିନାହାନ୍ତି ପରି କଥା, ତଦନ୍ତ କଥା, କିନ୍ତୁ ଏହା ତ ଇମ୍ପ୍ଲାଏ କରୁଛି, ଏହା ତ ଇମ୍ପ୍ଲିକେସନ୍ କରୁଛି ଏ କଥା। କିନ୍ତୁ ବଡ଼ କଥା ହେଉଛି, ଏବେ ଆପଣ କୁହନ୍ତୁ ଯେ ପ୍ରୋପାଗଣ୍ଡା କ'ଣ ଆଉ ମିଛ କ'ଣ। ଯଦି ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅଛି, ଗାଇଡ଼ଲାଇନ୍ ଅଛି ଯେ ମେଡ଼ିକାଲ ସାର୍ଟିଫିକେଟ୍ ଥିଲେ, ବାର୍ଥ ସାର୍ଟିଫିକେଟ୍ ଥିଲେ, ସ୍କୁଲ କଲେଜର ସାର୍ଟିଫିକେଟ୍ ଥିଲେ, ଓସିଫିକେସନ୍ ଟେଷ୍ଟ ହେଇପାରିବନି, ଆପଣ କାହିଁକି ଓସିଫିକେସନ୍ ଟେଷ୍ଟ କଲେ? ଆପଣ କହୁଛନ୍ତି ଯେ ପ୍ରଥମେ ମାରିଦେଲା ତାପରେ ରେପ୍ ଆଟେମ୍ପ୍ଟ କଲା, କିନ୍ତୁ ସରୋଜର ସ୍ୱୀକାରୋକ୍ତି କହୁଛି ଯେ ପ୍ରଥମେ ରେପ୍ ଆଟେମ୍ପ୍ଟ କରିଥିଲା ତାପରେ ମାରିଦେଲା। ଆପଣ ସିମେଣ୍ଟ କଥା କହିଲେ ଯେ ଏଇଟା ସରୋଜ ସେଠୀର ସିମେଣ୍ଟ, ସେ ରେପ୍ ଉଦ୍ୟମ କରିଛି, କିନ୍ତୁ ସେ ସିମେଣ୍ଟ କାହାର ଗ୍ରୁପିଂ ହେଇପାରିବନି, ତାହେଲେ ପ୍ରମାଣ କେମିତି କରିବେ? କୁଆଡ଼େ ଗଲା ହାଡ଼ ଖଣ୍ଡ? ଆଜ୍ଞା, ଯଦି ସରୋଜ ସେଠୀ ପୁରା ବଡିକୁ ଅଖା ଭିତରେ ପୁରେଇ ଦେଲା ତାହେଲେ 10 ଦିନ ପରେ ଯେଉଁ ବାହାରିଲା କାହିଁକି 10-12 ଖଣ୍ଡ ହାଡ଼ ମିଳିଲା? ଆପଣ କ'ଣ କହୁଛନ୍ତି ଯେ ଆମେ କାହାକୁ ବୁଝେଇବୁ, କାହାକୁ କହିବୁ, ସେଇଟା DNA ଟେଷ୍ଟ ପାଇଁ ଡକ୍ଟର ନେଇଛି? ଆଜ୍ଞା, ରାଜ୍ୟବାସୀ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି ଯେ ଅଖା ଖୋଲିକି ଡାକ୍ତର ସାର୍ ଆସିକି ଆଗରୁ, ମାନେ ଡେଡ଼ ବଡି ଜବତ ହେବା ଆଉ ଆଗରୁ କ'ଣ ହାଡ଼ ନେଇକି ପଳେଇଲେ କି? ସେଇ 10-12 ଖଣ୍ଡ ହାଡ଼ରୁ ତ ଆପଣ ନେଇକି DNA ଟେଷ୍ଟ କରିଛନ୍ତି ନା, ୟାର କ୍ଲାରିଟି ଦିଅନ୍ତୁ। ଦୁର୍ଗନ୍ଧ ହେଲାନି, ସନ୍ଧାନୀ କୁକୁର ଆସିପାରିଲେନି, ଶାଗୁଣା ଚିଲ ଉଡ଼ିଲାନି, କିଛି ହେଲାନି। ଆଉ ସରୋଜ ସେଠୀ ଖାଲି ଗୁଗଲ୍ ସର୍ଚ୍ଚ କରିକା IPS ଅଫିସର ପ୍ରତ୍ୟୁଷ ଦିବାକରଙ୍କୁ ବୋକା ବନେଇ ଦେଲେ ନା? ଇଏ ସବୁ ଷଡ଼ଯନ୍ତ୍ର ସିକ୍ତ ମାନସଚାନ୍ଦ, ଇଏ ଘଟଣା ପୂର୍ବରୁ ହିଁ ସନ୍ଦେହ ଭିତରେ, ତାଳମେଳ ନାହିଁ ତଥ୍ୟରେ। ଆଉ ବଡ଼ କଥା ହେଉଛି ଯେ ପ୍ରମାଣିତ କରିପାରିବେନି। ସିକ୍ତ ଚାନ୍ଦ, ଆଇନଗତ ଦିଗ କ'ଣ? ନିଶ୍ଚିତ, ଦେଖନ୍ତୁ ପ୍ରଥମ କଥା ହଉଛି, ବର୍ତ୍ତମାନ ଯୋଉ କିଛି ଆପଣ ପଢୁଥିଲେ ସେ ଯୋଉ ଏକ୍ୟୁଜର ସ୍ୱୀକାରୋକ୍ତି ଏବଂ ପୋଲିସ ମଧ୍ୟ ତାଙ୍କର ଯୋଉ ପଏଣ୍ଟ ଥିଲା ଯେ ମତେ ଏମିତି କ୍ରାଇମ୍ କଲା, ଏଭଳି ଜାମୁକୋଳି ଖାଇଲା, ଜାମୁକୋଳି ଖାଇକି କଲା, ବା ଯେ ତାକୁ ରାତିରେ ଦେଖିଲା, ପିକ୍ଚର ଦେଖିଲା, ଭିଡିଓ ଦେଖିଲା କଲା, ଏ ସବୁଟା ମିନିଂଲେସ୍। ଆଇନ ଆଖିରେ ଏଗୁଡା ସବୁ ଗୁଡା ରଦି କାଗଜ ତାଗ କିଛି ନୁହେଁ, କେବଳ କୋଉ ପାର୍ଟଟା ଆଇନ ଆଖିରେ ଅସିଦ୍ଧ ସେଟା ହଉଛି, ଯଦି ସେଇ ପର୍ଟିକୁଲାର ସମୟ ଅନୁସାରେ ଧରନ୍ତୁ କୌଣସି ଜିନିଷ ସେ ଲିଡ୍ କଲା, ପୋଲିସ ହେପାଜତରେ ଥାଇ ଧରନ୍ତୁ କୌଣସି ଜିନିଷଟାକୁ
ଦେଖେଇଲା ଏବଂ ତାକୁ ପୋଲିସ ସିଜ୍ କଲା ସେଇଟା ଯଦି ଯେମିତି ବର୍ତ୍ତମାନ ସେ ଗାମୁଛା ବା ସେ ଯୋଉ ଅନ୍ୟାନ୍ୟ ଜିନିଷ ଯୋଉଟା ସବୁ ବାହାରିଛି ନାପକିନ ଯୋଉଟା ଯଦି ପୋଲିସ ଅଫିସ ଦେଖେଇଥାନ୍ତା ଏବଂ ସେଥିରେ କିଛି ଲିଡ୍ ରହିଥାନ୍ତା ବ୍ଲଡ୍ ଅମ୍ବ ଜିନିଷ ବାହାରିଥାନ୍ତା ତାହେଲେ ସେଟା ଆକ୍ୟୁଜ୍ ଏଗେନ୍ଷ୍ଟ ପ୍ରମାଣ କରିଥାନ୍ତା କିନ୍ତୁ ତାର ଯୋଉ ବୟାନଟା ଆକ୍ୟୁଜ୍ ପୋଲିସ ଆଗରେ ବୟାନ ବା ପୋଲିସ ଯାହା ତାର ଯୋଉ ଗପଟା କହେ ସେଟା ସେ ଗୋଟେ ଯୁଦ୍ଧ ପୁରା ସୁଧା ଗପ ଗୋଟେ ତା ଛଡା କିଛି ନୁହେଁ ତାର କୌଣସି ଭାଲ୍ୟୁଲେସ୍ ତେଣୁ ତା ଏଗେନ୍ଷ୍ଟ ମୋତେ ଆକ୍ୟୁଜ୍ ଏଗେନ୍ଷ୍ଟ ଇଟ୍ଲାଇଜ୍ କରାଯାଇ ପାରିବନି ଏବଂ ବର୍ତ୍ତମାନ ଯାହା କହୁଛି ବର୍ତ୍ତମାନ ଯାହା ଇନ୍ଭେଷ୍ଟିଗେସନ ଅଛି କୌଣସି ପ୍ରକାର କିଛି ତାକୁ ହେଲ୍ପ ହବ ନାହିଁ ଯାହା ବର୍ତ୍ତମାନ ରଣଜିତବାବୁ କିଛି କହୁଥିଲେ ଯେହେତୁ ସେ ବର୍ତ୍ତମାନ ବାଳ ଅପରାଧୀ ହିସାବରେ ହେଲା ତେଣୁ ବର୍ତ୍ତମାନ ତାକୁ ଯୋଉ ଫାଶୀ ମ୍ୟାକ୍ସିମମ୍ ଦଣ୍ଡ ଇଭିନ୍ କେସ୍ ପ୍ରମାଣ ହେଇଥାନ୍ତା ଯୋଉ ଫାଶୀ ହେଲା ତାକୁ ତାକୁ କିଛି ହେଇପାରିବନି ବର୍ତ୍ତମାନ ସେ ଆଇନର ଯୋଉ ଅଛି ଗଳା ବାଟ ଯୋଉ ଅଛି ସେ ଗଳା ବାଟ ଆରାମସେ ଖସିଯିବ କିନ୍ତୁ ତା ପାଇଁ କୌଣସି ପ୍ରକାର ଅସୁବିଧା ହବ ନାହିଁ ହଁ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଗୋଟେ ହଟ ଚମଟ କରି ଗୋଟେ କରିଦେଲେ କେସ୍ଟା ମେକ୍ଆଉଟ୍ କରିଦେଲେ ତାଙ୍କରି ଭାଷାରେ ମୁଁ ତାଙ୍କୁ ଗୋଟେ କହୁଛି ଇଜି ଟୁ ମେକ୍ଆଉଟ୍ ଏ କେସ୍ ବଟ୍ ଡିଫିକଲ୍ଟ ଟୁ ପ୍ରୁଭ୍ ତାଙ୍କରି ଭାଷା ଯୋଉ କହୁଥିଲା ଇଜି ଟୁ ପ୍ରୋପାଗାଣ୍ଡା ପାଇଁ କହିଲେ ଡିଫିକଲ୍ଟ ଫର୍ ପ୍ରୋପାଗାଣ୍ଡା କହିଲେ ତ ସେଥିପାଇଁ କହୁଛି ଇଜି ଟୁ ମେକ୍ଆଉଟ୍ ଏ କେସ୍ ବଟ୍ ଡିଫିକଲ୍ଟ ଟୁ ପ୍ରୁଭ୍ ତେଣୁ କେସ୍ଟା ମେକ୍ଆଉଟ୍ ସେ କରିଦେଲେ ବର୍ତ୍ତମାନ ତାକୁ ପ୍ରମାଣ କେବେ ମଧ୍ୟ କହିପାରିବେ ନାହିଁ କିନ୍ତୁ ଏହାଦ୍ୱାରା କଣ ହେଲା ଯେ କରିଛି କି ନ କରିଛି ମୁଁ କହିପାରିବିନି କିନ୍ତୁ ଏହାଦ୍ୱାରା ହୁଏତ ପରୀର ଯୋଉ ଅସଲି ହତ୍ୟାକାରୀ ଯିଏ ଅଛି ସିଏ ସବୁଦିନ ପାଇଁ ଆଇନ ଆଖିରେ ଲୁଚିଗଲା ତାକୁ ଆଉ ଲାଇମ୍ ଲାଇଟ୍କୁ ଆଣି ହବ ନାହିଁ କାରଣ ଗୋଟେ ପିଲାକୁ ବର୍ତ୍ତମାନ ଫରୱାର୍ଡ କଲେ ଏବଂ ଯେମିତି କୁହାଯାଏ ଯେ ଇନ୍ଭେଷ୍ଟିଗେସନ୍ ଫାଷ୍ଟ ଯେତେବେଳେ ଆମେ ମଧ୍ୟ ଯେତେବେଳେ ପ୍ରସାଦିନ କରୁ ଗୋଟେ ସରକାରୀ ଇନ୍ଭେଷ୍ଟିଗେସନ୍ ଅଥରିଟିକୁ ଇନ୍ଭେଷ୍ଟିଗେସନ୍କୁ ପଚାରୁ ସେତେବେଳେ ପ୍ରଥମେ ତାଙ୍କୁ ଗୋଟେ କୁହାଯାଏ ଇନ୍ଭେଷ୍ଟିଗେସନ୍ ପରଫର୍ମ କରି ମାନେ ସବୁ ପ୍ରକାର ବିଭିନ୍ନ ମାନେ ତାର ତାଳମେଳ କିଛି ରହିଲେ ପରଫର୍ମ ଇନ୍ଭେଷ୍ଟିଗେସନ୍ କୁହାଯାଉଛି ଏଇ କେସ୍ଟା ଆପଣ ଦେଖନ୍ତୁ ମୂଳରୁ ଯେତେବେଳେ ଯୋଉ ଓକିଲ ଭାଇ ଆମର ପଚାରିବେ ତାକୁ ପ୍ରସାଦିନ କରିବେ ସେତେବେଳେ ତାଙ୍କୁ ଫାଷ୍ଟ ପଚାରିବେ ଯେ ଇନ୍ଭେଷ୍ଟିଗେସନ୍ ଆପଣ ପରଫର୍ମ କରିବେ ଏଇ କାରଣ ପାଇଁ ତାଙ୍କର ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯିବ ଇନ୍ଭେଷ୍ଟିଗେସନ୍ କହିପାରିବନି କାରଣ ତାଙ୍କର ଆଟେମ୍ପ୍ଟ ଥିଲା ତାକୁ ଗୋଟେ ନାବାଳକ କରିବା ପାଇଁ ଆଟେମ୍ପ୍ଟ ଥିଲା ଯୋଉଟାକି ନଷ୍ଟ ହେଇଗଲା ବର୍ତ୍ତମାନ ତାକୁ ସେ ଗୋଟେ ନାବାଳକ ପ୍ରମାଣ ହେଇଗଲା ଆଇନ ଆଖିରେ ତେଣୁ ମୂଳରୁ ଯେତେବେଳେ ଇନ୍ଭେଷ୍ଟିଗେସନ୍ ଯେତେବେଳେ ବେସ୍ଟ ଫାଉଣ୍ଡେସନ୍ ତାକୁ ଭୁଲ କରିଛି ବା ଜାଣିଶୁଣିକି ଗୋଟେ ନଷ୍ଟ କରିଦେଇଛି ତାର ସବସିକ୍ୱେଣ୍ଟ ଇନ୍ଭେଷ୍ଟିଗେସନ୍ର ବେନିଫିଟ୍ଟା ଯାହା ଅଛି ସବୁଗୁଡ଼ା ଆକ୍ୟୁଜ୍ କରିକୁ ଯିବ ଏବଂ ପ୍ରୋସିକ୍ୟୁସନ୍ଟା ଯୋଉ ଅଛି ତାଙ୍କର ଯୋଉ କରିଦେଇପାରନ୍ତି କେସ୍ରେ କରିପାରିବେ ଚାର୍ଜସିଟ୍ ହବ ଦୁଇ ଦିନ ପରେ ଫାଇଲ୍ କରିପାରିବେ କିନ୍ତୁ ତାକୁ ଆଇନ ଆଗରେ ତାର ବିଗ୍ ଜିରୋ ହବ ଯାହା ମୁଁ ଆଗରୁ କହିଥିଲି ଇନ୍ଭେଷ୍ଟିଗେସନ୍ ତ ସରିଗଲା ବର୍ତ୍ତମାନ ରେଜଲ୍ଟ ଅଫ୍ ଦି କେସ୍ ବି ବିଗ୍ ଜିରୋ ये कथा कहते वरिष्ठ आईनजीवी श्रीक्त मानस चंद ये रेजल्ट ये जीरो यहीपाई प्रमाणित ही करें मुझे डॉक्यूमेंट देखली से तो तालमेल ना प्रथम रेप तापर मर्डर ना प्रथम मर्डर तापर रेप ये तो कन्फ्यूजन कड़े गला हाड़खंड कहीं ये बड़ प्रश्न सन्धानी कुकुर कहीं गलानी कहीं चिल सगुड़ा उड़िले हाड़खंड कड़े गला रंजित बाबू आपंकर रिएक्शन ने जो कथ श्रीक्त चांद कहते आपड़ भी जो कथ कहते ଯେ ପରୀକୁ ନ୍ୟାୟ କେମିତି ମିଳିବ ତା ବାପା ମାଆଙ୍କୁ କେମିତି ନ୍ୟାୟ ମିଳିବ ଯେଉଁମାନେ ଏ ଲଢ଼େଇ କରୁଛନ୍ତି ଆପଣ ବି ସେଥିପାଇଁ ଜୋରଦାର ପ୍ରୟାସ କରିଛନ୍ତି ପରୀକୁ ନ୍ୟାୟ ମିଳୁ ରଞ୍ଜିତ ବାବୁ ଦେଖନ୍ତୁ ପରିପାର୍ଶ୍ୱିକ ବୋଥ୍ର ସାହେବ କହିଲେ ଯେ ଏଇ କେସ୍ରେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନାହାନ୍ତି ଏଇଟା ଗୋଟେ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଆଧାର ଉପରେ ଏଇ କେସ୍ ଠିଆ ହେଇଛି ଏବଂ ପରିପାର୍ଶ୍ୱିକ ଚେନ୍କୁ ନେଇକି ସାକ୍ଷ୍ୟ ପ୍ରମାଣକୁ ନେଇକି ମକଦ୍ଦମାର ଭାଗ୍ୟ ନିର୍ଦ୍ଧାରଣ କରୁଛି ଏବଂ ପରୀର ନ୍ୟାୟ ନିର୍ଦ୍ଧାରଣ କରୁଛି ଆଜି ମୁଁ ତାଙ୍କରି କଥା କହିବି ବତ୍ସା ସାହେବଙ୍କ କଥା ବର୍ତ୍ତମାନ ତାଙ୍କର ପ୍ରଥମ ଚେନ୍ ଛିଡ଼ିଗଲା କେସ୍ ଚାର୍ଜସିଟ୍ ହେଇନି ଅଭିଯୋଗ ଫର୍ଦ୍ଦ ଦାଖଲ ହେଇନି କେସ୍ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଇଜ୍ ଇନ୍ ପ୍ରୋଗ୍ରେସ୍ ନାଓ ଇଟ୍ ଟୁ ବି ଫାଇଲ୍ ଚାର୍ଜସିଟ୍ ଚାର୍ଜସିଟ୍ ଫାଇଲ୍ ହେବା ପୂର୍ବରୁ ମାନେ ଅଭିଯୁକ୍ତ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେବା ପୂର୍ବରୁ ସେମାନଙ୍କର ଯେଉଁ ଚେନ୍ ଯେଉଁ ସାକ୍ଷ୍ୟ ପ୍ରମାଣର ଯେଉଁ ଚେନ୍ ବର୍ତ୍ତମାନ ଗୋଟେ ପ୍ରମୁଖ ଚେନ୍ ଛିଡ଼ିଗଲା ଆଜି ଖାଲି ବୋଥ୍ର ସାହେବ ନୁହଁ ରାଜ୍ୟର ପ୍ରତ୍ୟେକ ପୋଲିସ ଅଫିସର ମାନେ ବି ଏକଥା ଜାଣିଛନ୍ତି ଯେଉଁମାନେ ତଦନ୍ତ ସାଥିରେ ସାମିଲ ଅଛନ୍ତି ଗୋଟେ ପରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ଉପରେ ଯେଉଁ କେସ୍ ଠିଆ ହେଇଛି ଆଜି ଯଦି ଗୋଟେ ତାକୁ ନାବାଳକଟା ସାବାଳକଟା ଆଜି ନାବାଳକ ହେଇଯାଉଛି ତେଣୁ ପ୍ରଥମ ଚେନ୍ ତାଙ୍କର ଛିଡ଼ିଗଲା କେମିତି ପ୍ରମାଣ ହେବ ଏଇ କେସ୍ରେ ତ କେହି ଦେଖିନାହାନ୍ତି ପରୀକି ଦୁଷ୍କର୍ମ କଲା ତାକୁ ହତ୍ୟା କଲା ତାକୁ ଦୁଷ୍କର୍ମ କଲା ଧବଧାତିରେ ଏ କଥା ତ କେହି ଦେଖିନାହାନ୍ତି ଏଇ କଥାର ସାକ୍ଷୀ ହେଉଛି ନିଜେ ଅଭିଯୁକ୍ତ ସରୋଜ ସେଟ୍ଟି ତାର ସାକ୍ଷୀ ବୟାନ କନଫେସନାଲ ଷ୍ଟେଟମେଣ୍ଟକୁ ଆଧାର କରିକିରି କେସ୍ ଠିଆ ହେଲା କେସ୍ର ଗୋଟେ ଗୋଡ଼ ହେଲା ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଯେଉଁଟା ହେଉଛି ପରୀ ସରୋଜ ସେଟ୍ଟିର କନଫେସନାଲ ଷ୍ଟେଟମେଣ୍ଟ ଆଉ ଗୋଟେ ପଟ ଗୋଡ଼ ହେଲା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଗୋଟେ ବୈଜ୍ଞାନିକ ପ୍ରଣାଳୀ ଗୋଟେ ହେଲା ତାର କନଫେସନାଲ ଷ୍ଟେଟମେଣ୍ଟ ବୈଜ୍ଞାନିକ ପଦ୍ଧତିରେ ତାଙ୍କର ଓସିଫିକେସନ୍ ଟେଷ୍ଟ ଆଜି କୋର୍ଟ ତାକୁ ଗ୍ରହଣ କଲେନି କୋର୍ଟ ତାକୁ ଆଜି ଖାରଜ କରିଦେଲେ ତାକୁ ନାବାଳକ କରିଦେଲେ ତେଣୁ ଯେଉଁ କଥା ଦୁଷ୍କର୍ମକାରୀ
ପୋକ୍ସୋ ଅଦାଲତରେ ଯେଉଁ ଦୁଷ୍କର୍ମ କରିକି ଫାଶୀ ଦଣ୍ଡର ପ୍ରାବଧାନ ଥିଲା, ସମସ୍ତେ ନୟାଗଡ଼ ଲୋକ ଅନେଇକି ବସିଥିଲେ, ନିର୍ଭୟାର ସେଇ ନର ପିଶାଚ ମାନେ ଯେମିତି ଫାଶି ପାଇଥିଲେ, କେଉଁଦିନ ନୟାଗଡ଼ର ସେଇ ପିଶାଚ ନର ପିଶାଚ ସର ସେଠି ଯାହାକୁ SIT ବାନ୍ଧିକି ପୁରେଇଛି ଭିତରେ, ସିଏ କେଉଁଦିନ ଫାଶୀ ପାଇବ ବୋଲି ଯେଉଁ ଉତ୍କଣ୍ଠା ଲୋକମାନଙ୍କ ଭିତରେ ଥିଲା, ନୟାଗଡ଼ ଲୋକମାନଙ୍କ ଭିତରେ ଥିଲା, ପୋଲିସ ବ୍ୟବସ୍ଥା ଉପରେ ଯେଉଁ ଆଶା ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ଲୋପ ପାଇଯାଇଛି। ସାଧାରଣ ଲୋକ କୋର୍ଟରେ ଯେଉଁମାନେ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ କୁହାକୁ ହେଉଛନ୍ତି କି ପ୍ରକାର ପୋଲିସ ବ୍ୟବସ୍ଥା ଏ ରାଜ୍ୟରେ ଚାଲିଛି। ଏ ଲୋକଙ୍କ କଥା ନିଶ୍ଚିତ ଆଜି ନବୀନ ବାବୁଙ୍କ କାନ୍ଧରେ ପଡ଼ିବ। ପୋଲିସ ବ୍ୟବସ୍ଥା ଉପରେ ଲୋକମାନଙ୍କର ବିଶ୍ୱାସ ଭରସା ଯେଉଁ କଥା କୁହାଯାଉଛି, ସେ ବିଶ୍ୱାସ ଭରସା ଆଜି ତୁଟି ଯାଉଛି। ଆଜି ପୋଲିସର ପ୍ରମାଣ ଆଜି କୋର୍ଟରେ ମିଥ୍ୟା ହୋଇଯାଉଛି। ଆମେ ପରିପାର୍ଶ୍ୱିକ ଚେନ୍ ଛିଡ଼ିଗଲାଣି, ଦଣ୍ଡ କେମିତି ପରି ନ୍ୟାୟ ପାଇବ, କେମିତି ପରି ନ୍ୟାୟ ପାଇବ, ସମସ୍ତଙ୍କ ମନରେ ଆଜି ଏହି ପ୍ରଶ୍ନ। ତାପରେ ଆଉ ବି ଗୋଟେ କଥା କହିବି, SIT ଆସିବ, CBI ଆସିବ, କ'ଣ ଦେଖିବ ସେଇ କଥା। ଇଏ ତ ମୂଳରୁ ତ ଯେଉଁ ଥାନାରେ ଯେଉଁ ଇନଭେଷ୍ଟିଗେସନ୍ ଚାଲିଥିଲା, ପରୀର ଫ୍ରକ, ତା'ର ପଖା, ତା'ର ବିଭିନ୍ନ ଜିନିଷ ତ ଏମାନେ ଥାନାରେ ରଖିକି ପକେଇକି ରଖିଲେ, ତାକୁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକି ପଠେଇଲେନି। 24/7 ଯେଉଁ ସିଜ୍ ହେଲା, ଯେଉଁ ଆର୍ଟିକିଲ୍ ଜବତ ହେଲା, ତାହା ତ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ପାଇଁ ପଠା ହେଲାନି, ତାହା ନଷ୍ଟ ହୋଇଗଲା, କେମିତି ପ୍ରମାଣ ହେବ? ତେଣୁ SIT କ'ଣ କରିବ, ସେ CBI ଆସିଲେ କ'ଣ କରିବ? ମୂଳରୁ ତ ଖାଇଯାଇଛନ୍ତି ପୋଲିସ, ନୟାଗଡ଼ ପୋଲିସ ଯେଉଁ ତଦନ୍ତ ପ୍ରକ୍ରିୟା କରିଥିଲେ, ତେଣୁ ପରେ ନ୍ୟାୟ କେମିତି ପାଇବ ଏଟା ନୟାଗଡ଼ ଲୋକ ଜାଣିସାରିଲେଣି। ମୁଁ ଆଉ ଅଧିକା କିଛି ଆପଣଙ୍କ ଆଗରେ କହୁନି, କିନ୍ତୁ ଧନ୍ୟବାଦ ଦେବି ଆଜି ଅର୍ଗସ୍କୁ, ଆଜି ଅର୍ଗସ୍ ଜଷ୍ଟିସ୍ ପରି ପାଇଁ ଯେଉଁଭଳି ଭାବରେ ଯେଉଁ ମୁଭମେଣ୍ଟ ଆରମ୍ଭ କରିଥିଲା, ଯେଉଁ ମୁଭମେଣ୍ଟ, ମୁଁ ଆଜି ଧନ୍ୟବାଦ ଦେଉଛି ନୟାଗଡ଼ର ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ, ଆଜି ମଧ୍ୟ ଅର୍ଗସ୍କୁ ଆମେ ଆଜି ଧନ୍ୟବାଦ ଦେଉ। ଜଷ୍ଟିସ୍ ପରି ନ୍ୟାୟ ପାଇଲା ଯାଏ ଆପଣଙ୍କର ଏ ପ୍ରୟାସ ଜାରି ରହୁ। ଏବଂ ମୁଁ ଆଉ ଥରେ କହିବି ଯେ ପରି କେମିତି ନ୍ୟାୟ ପାଇବ ଲୋକ ଜାଣିସାରିଲେଣି। କ'ଣ ପାଇଁ ଏ ପ୍ରାୟୋଜିତ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ପଛରେ କିଏ, କ'ଣ ପାଇଁ ତଦନ୍ତ ଆଜି ଦିଗହରା ହେଇଛି, ଇଏ ଆଜି ବିରାଟ ପ୍ରଶ୍ନବାଚୀ। ପଲିଗ୍ରାଫ ଟେଷ୍ଟ କ'ଣ ପାଇଁ, ଯେଉଁମାନଙ୍କର ପରୀର ବାପା ମାଆ ଯାହା ନାଁରେ ଅଭିଯୋଗ କରିଥିଲେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଗଲା ନାହିଁ, ତଦନ୍ତର ଆଙ୍ଗେଲ କାହିଁ ଚେଞ୍ଜ କରାହେଲା? ତେଣୁ ବହୁତ ପ୍ରଶ୍ନ ଅଛି, ଆଗକୁ ତା ଉପରେ ବ୍ୟାଖ୍ୟା କରାଯିବ ଏବଂ ଆଇନଗତ ଲଢ଼େଇ ଜାରି ରହିବ। ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଦାସ। ଏ ଯେଉଁ ଲଢ଼େଇ ଅର୍ଗସ୍ର, ଏ ଲଢ଼େଇ ନୟାଗଡ଼ବାସୀଙ୍କ ପାଇଁ, ପରୀର ବାପା ମାଆଙ୍କ ପାଇଁ, ଆପଣ ବି ମୂଳରୁ ଏ ଲଢ଼େଇରେ ସାମିଲ ହୋଇଛନ୍ତି, ଆପଣ ବି ଏ ଦିଗରେ ପରୀକୁ କେମିତି ନ୍ୟାୟ ମିଳୁ ସେ ଦିଗରେ ବି ଆପଣ ଉଦ୍ୟମ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅରୁଣ ବୋଥ୍ରା SIT ମୁଖ୍ୟ, ବରିଷ୍ଠ IPS ଅଧିକାରୀ, କାହିଁକି ଏ ଷଡ଼ଯନ୍ତ୍ର କରୁଛନ୍ତି? ରିମୋଟ୍ଟା କିଏ, କାହାଣୀକାର କିଏ, ରଚୟିତା କିଏ? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୁହନ୍ତି ତ? ଅରୁଣ ବୋଥ୍ରା ଲିଙ୍କ୍ଟା ମୁଁ ଆପଣଙ୍କୁ କହିଦେଉଛି, ଇଏ କୋର୍ଟ ମନିଟର ନୁହଁ, ଇଏ କ୍ୟାପ୍ଟେନ୍ ମନିଟର SIT, ଇଏ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ SIT। ଏଇଥିପାଇଁ ଯେ ସନ୍ତୋଷ ବାଲା ଯେଉଁ ଚିଠି ଲେଖିଥିଲେ ହାଇକୋର୍ଟ ରେଜିଷ୍ଟ୍ରାରକୁ, ତାଙ୍କ ଉତ୍ତର ହାଇକୋର୍ଟ ଦେଇନାହାନ୍ତି। ସିଟିଂ ଜଜ୍ କିଏ ସ୍ପଷ୍ଟ ହିଁ ହେଇନି। PIL କେସ୍ର ହିୟରିଂ କରିକି ହାଇକୋର୍ଟ SIT ତଦନ୍ତ ତ୍ୱରାନ୍ୱିତ କରିକି ଚାର୍ଜସିଟ୍ ଫାଇଲ୍ କରିବା ପାଇଁ କହିଛନ୍ତି। ଅର୍ଥାତ୍ ଇଏ କୋର୍ଟ ମନିଟର ନୁହଁ, ଇଏ ସରକାରଙ୍କ ଦ୍ୱାରା ଗଠିତ SIT। ପଏଣ୍ଟ ନମ୍ବର 2, ଅରୁଣ ସାହୁ ସରକାରଙ୍କର ପାୱାରଫୁଲ ମନ୍ତ୍ରୀ, ସରକାରଙ୍କ ଦ୍ୱାରା ଗଠିତ SIT ନମ୍ବର 1। ନମ୍ବର 2 ହେଉଛି ମନ୍ତ୍ରୀ ଅରୁଣ ସାହୁ ସରକାରଙ୍କର ମନ୍ତ୍ରୀ। ନମ୍ବର 3, ସରକାରଙ୍କୁ ଅରୁଣ ବୋଥ୍ରାଙ୍କର ଭୟ, ଜଣେ ଡରୁଆ IPS କି ଅରୁଣ ବୋଥ୍ରା, ତାର ପ୍ରମାଣ ବି ଦେଖେଇ ଦେଉଛି, ଅଡିଓ ଶୁଣନ୍ତୁ। ସାର୍ ଆପଣ, ମୁଁ ଦେଖିନାହାନ୍ତି, ଆପଣ ରିପ୍ଲାଏରେ ମୁଁ ଲେଖିଥିଲି ଅରୁଣ ବୋଥ୍ରା ସାର୍ ଭଳିଆ, ତମେ ଲେଖୁଛ ମୋ ସରକାର କାମ କରୁନି, ଅରୁଣ ବୋଥ୍ରା କାମ କରୁଛି, ଇଏ ଲେଖୁଛ କୋଉଠି ସାର୍? ନେଇ ତ ସେଇଟା ଲେଖୁନି ତ ସାର୍, ମୁଁ ସେଦିନ ଲେଖିଥିଲି, ନା ନା ସାର୍, ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର୍ IPS ହେଇଛନ୍ତି। ତମେ ଛାଡ ମୋର, ମୁଁ କହୁଛି ତମେ କାହିଁକି ଲେଖୁଛ ସେଟା, ତମେ କାହିଁକି ଏ କଥା ଲେଖିଛ ଅରୁଣ ବୋଥ୍ରା କାମ କରୁଛି, ମୋ ସରକାର କାମ କରୁ ନାହିଁ, କି ମୋ ସରକାର ବି ସେଟା, ସେ ମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ମୋ ଝଗଡା କରାଇବ? ଆପଣ ଗୋଟେ ଫାଲତୁ ଜିନିଷକୁ ରିପ୍ଲାଏ କରୁଛନ୍ତି, ଆମର ଇମର୍ଜେନ୍ସିକୁ ରିପ୍ଲାଏ କରୁନାହାନ୍ତି ସାର୍। ୟୁ ଆର୍ ଆନ୍ସରିଂ ଅନ୍ନେସେସରି ଟ୍ୱିଟ୍ସ, ବଟ୍ ହ୍ୱାଟ ୱି ରିକ୍ୱେଷ୍ଟ ଫର୍ ଇମର୍ଜେନ୍ସି, ୟୁ ଆର୍ ନଟ୍ ଫ୍ରି ଦେୟାର। ତମକୁ ଲଜ୍ଜା ଲାଗୁନି ରେ ସାର୍? ଗୋଟେ ଝିଅ, ତମକୁ ଲଜ୍ଜା ଲାଗୁନି ସାର୍? ଗୋଟେ ଝିଅ ହେଲ୍ପ ଦରକାର ଥିଲା, ତମକୁ ଲଜ୍ଜା ଲାଗୁନି? ସରି, ତମେ ଯାଇକି ହେଲ୍ପ କରୁନୁ, ତମେ ଯାଇ କରୁନୁ ସାରା ହେଲ୍ପ, ମୁଁ ତ 50 ଲୋକଙ୍କୁ ହେଲ୍ପ କରୁଛି, ଏହାକୁ ତମେ କରିଦେଇ ଯାଇକି
सॉरी सर मु आपन भाव माने आपन हर्ट करिया पय लेखि नथली सर मु कहूथि मु भुवनेश्वर एसपी को याको कहूथि ब्रह्मपुर तुम घर धरि के मो पाके पठाइबे तमे मते बताइबो मोर कोन नेसेसरी कोन नेसेसरी सर सॉरी सर प्लीज तमे मते दरमा देउछ न कोन काम पय नाय सर सॉरी सर डिलीट कर देली सर तमु सारा मु दिनो सारा लोकन को सहाय्य करूछि तमु ये अरुण बत्रा सरकार को ढरा कहउछंती झगडा लगाइ दबु सपडे मंत्री अरुण शंकर इन्वॉल्वमेंट रो से दुई ऑडियो देखंतु से दुई ऑडियो एस्टैब्लिश करंतु अरुण साहूंकर आणवे किंतु ता पूर्व शुणी दिंतु सरोज सेठी को वकिल कौन कहते मु अरुण साहूंकर ऑडियो वायरल ऑडियो सुनेबी किंतु वर्तमान जहाँ अपडेट जहाँ लाटेस्ट न्यूज सरोज सेठी वकिल कौन कहते शुणु मैट्रिकुलेशन सर्टिफिकेट आ बार सर्टिफिकेट को ऊपर देखिकी तर्जमा करके साबालक है जुबेनाइल बोली ट्रीट करके जे भी कोर्ट को केसटा पठागला नार्को टेस्ट उपर से जहाँ देते से कपी आज आमको सर्व कले मुझे आमर कोर्ट से पठे जेजे भी कि सही नार्को आनालीसी टेस्टा जेजे भी कोर्ट डिस्पोज हो बोली से लिखी देखते एस आई डी कौन दर्शाई थे एस आई डी बोली कि आम आम केस प्रमाण कलु जुबेन आएल नाबालक बोली प्रमाणित होगा साबालक नुह सरोज होबालक कहीं अरुण बोथ्रा साबालक बोली कहवापी चेस्टा करुले ओसीफिकेसन टेस्ट कहीं कले जिते बड़े कि प्रमाण अच्छी सरकारी दस्तावेज अच्छी मुझू छाड़ी थी अरुण बोथ्रा अरुण साहू सरकार सरकार के द्वारा गठित एस आई टी आ सरकार मंत्री एवं मंत्री अरुण साहू आर लिंक अडियो पर नजर पका जो कथा गुडा करोजु भलो करोजु त ना मो भाई सेगडा मो करोजि तू जति कहउछु से सेति कहउछि मो सब जानु छी मो चुप अछि कहउ नै से हेडा सेन्ति नै नै टिके लिमिटेशन बाहर पळि गनु तू नै भाई आपन से भाबु छथि मो आपन जदि कहि मो ता बाप मागु नेकि जेबि न आपन आपन भाबु छथि तू करोजु से कथा बोलि से कहउछि ना मो आपन जदि कहउ छथि मो नेकि जेबि आपन कहउ नै काली जेबि ना एडा एडा कोन ठीक कथा होछि ना अरे नहीं के आसीबे जे मु नै नै आपन भाबु थे आपन डाइवर्ट करथिबे ना समय रहि कि करउ छी बेली आपन डाइवर्ट को मु जानि छी आपन डाइवर्ट करउ छथि किंतु मु आपन भाई नै सुन मु गोटे एते बड़ खराब लोक न हो जे मु का कथा रे डाइवर्ट छी मु टीवी देखि तते कहउ छी ए जो कथाटा कहउ छी तो बिना परामर्श तो बिना कथा रहउ छी नै भाई मु आपन प्रॉमिस करी सकाळ माने सकाळ जिन सब प्रॉमिस करी कहउ छी एटा को दया करी बस बंद करे मु आपन को देखा गोट नले मोर मु नले मोर कोनसी सिंपैथी मोर कोनसी कथा मो संपर्क काट देबी अब मु आपन को कथा देखा करछु देखा करछु आपन का हला पर दिन जो माडा हला से बाबुली छिड़ा है कि तां कहला जे विष दे जे पीट दियो बाबुल दे से त नथला जे समय हला से बोन चोर थला ना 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 वो पर दिन थिला टोटल पूरा थिला जो समय हला से बोन चोर थला तार तो पूरा इन्वॉल्व माने पूरा अच्छी बोली टाइम टा केते कहिले मते टाइमिंग मो कहि परिबेनि कहिना मु सेठी नथिल मीटिंग मोर थिला तार कोन से भुवनेश्वर थिला परदिन त मु जानि छी हां थाई परे किंतु से टोटल हि 10 जन पिला जो बाडैले नि कि से टोटल कहछन जे बाबुली थिला बाबुली कहि देला के कहुजन को परदिन से भुवनेश्वर थिला परदिन मते भेटि जे भुवनेश्वर किंतु 10 जन पिला 10 जन जो 60 नै सेटा भलरे बुझ टाइम टा केते बळे मु कहले से एनवायरमेंट को कोन अछि कोठे अछि मु एग्जैक्टली अपन नै से थिला कि नै गारे सेटा मु जानि आउ छी दीटा ऑडियो देखिले गोटे ऑडियो रे सौम्य रंजन प्रधान को धमक दउछंती सब रिलेशन काटि देबी बंद करे माने आंदोलन को बंद करे आज्ञा मंत्री अरुण साहू सौम्य रंजन को धमक दउथिले आंदोलन बंद करिया पई कौन सरोज सेठी को बचाया प्रत्युष दिवाकर एंड टीम पॉलीग्राफ टेस्ट करेले परी बापा माँ बड़बापा बड़ माँ को मानसिक निर्यातना देले कौन सरोज सेठी को बचाया बाबुली नायक ता लोक लगे कि परीर बापा माँ को माड़ मरेले कौन सरोज सेठी को सुरक्षा देवाई
सरोज सेठी एत पावरफुल सरोज सेठी उपर एत बड़ बड़ लोकों हाथ सी सतर अठर वर्षर पा सतर वर्ष पांच मसर पा से इंटरनेट देखिकी गूगल सर्च करी करी बोका बनईदेला प्रतीश दिवाकर आईपीएस को ये ग्रहण योग्य कि ना ये गोटे षड़यंत्र परिरमा जो जो मानक ना नौ डुगु नायक ए डुगु किए ए कान्हू बेहरा कान्हू नायक बाबुली नायक एम किए एम मंत्री अरुण साहू खास लोक बोली परीर बापा माँ अभोग आणुंच खास करके डुगु ए डुगु किए ए डुगु नायक किए एम कहीं तदंत परिसर को आसिले यहीपाई आसिले जो कथ मुझे सुक्त मानस चांद आप आसबि आपण रियाक्शन ने जो कथ आसूँ आप मूल एक आम सहित जड़ित अच्छा विभिन्न समय आपणकर एक्सपर्ट ओपिनियन देखते जो कोर्ट मॉनिटर नुह ये कैप्टन मॉनिटर ये कोर्ट का मॉनिटर नुह एक कथा तो प्रमाणित होती कि बड़ कथा जो कथा कह पारिपार्श्विक प्रमाण आपण भी कही ये गोटे चेन भली ये सब कड़ी जदि न मिशे गोटे चेन हुगुला होगले न मिशिले ये केस प्रमाणित हो पार नहीं ये आज गोटे कड़ी गला कि सुक्त मानस चंद ना देखो ये तो गोटे कड़ी गला कहनी क्या जो चाषी दब जो साक्षी प्रमाण गोटे कड़ी करतम कौन साक्षी प्रमाण आरंभ नहीं कड़ी निश्चित कहनी हाँ गोटे गोटे एक्यूज गोटे 50% रिलीफ पाइले आप कारण देखो जदि जो धारा प्रोवाइड कराई गोटे नाबाड़क जी सी धारा केस करता और प्रमाण होता चलो शेष पर्याय चलो धरत प्रमाण से फासी होता मिनिमम तार पनीशमेंट तो निश्चित फासी पाई बर्तमान जो जब कर दिगला स्टेज में केस समस्त प्रमाण भी होगा से फासी बचीगला मैक्सीम जी कहते हैं मैक्सीम जो ट्रायल मजिस्ट्रेट अफेन्स गुड़ा अच्छी मजिस्ट्रेट ही ट्रायल कर मैक्सीम सर्वाधिक सात वर्ष पनीशमेंट हम और से आर जो साबाड़क होता बेल पाइबार कौन संभावना ना इसे बेल पार जब कोर्ट चाहिए तो बेल भी पार्टी कोर्ट जो अच्छा प्रोबेशन ऑफिसर अंडर में रहीपर सुधार गृह रही है तेनाली हिसाब से बर्तन ऑलरेडी 50% रिलीफ पाईगला जेहतु प्रमाण आरंभ है ना साक्षी प्रमाण आरंभ है ना तेनाली कड़ी कटिगला कहुपर नहीं हाँ बर्तमान स्थित में जहां एविडेन्स अच्छी जहां जी जहां कहते जमी आपको कहते हैं स्टेटमेंट भी बोली पुलिस और जो आसला तार जो ड्रेस ब्लड ब्लड ड्रेस आसला ना जो ट्रक तार जो अन्य जो जिन गुडा किसी तालमेल ना सी जो कहते नड़िया पत्र घोड़े तार बंधला चलीगला डग स्क्वाड गला जान पारा तो ये जो जिन गुड़ा अच्छी त्रुटि विच्युति जो अच्छी जो मेटेरियल कंट्राडिक्शन एविडेंस साक्ष्य प्रमाण जो रोची तालमेल रोनी से गुडा बेस्ट करके कड़ी आरंभ हम केत साक्षी आरंभ हम तो बर्तन से पार्टा है नहीं हाँ निश्चित 50% रिलीफ एक्यूज पाईगला केवल गोटे कथा जेहतु इनभेस्टिगेशन अथॉरिटी जब से प्रमाण करते मत रही जानी शुणी जेहतु बर्तन गोटे साबाड़क दर्शे प्रमाण कले नियम अनुसार बार धारा जुवेनाइल जस्टिस रूल बार धारा अनुसार जहाँ करा कथा नक जानी ओसीपी टेस्ट हुई डायरेक्ट जम्प करते गोटे साबाड़क बोल की इनभेस्टिगेशन अफिसर जो इनभेस्टिगेशन प्रथम पर्सनटरी उद्देश्य मूलक धरा जा पार और निश्चय मुझे भावुची अल्टीमेट केस कर निश्चित मानव कोर्ट गोटे स्ट्रिक्चर मतलब इनभेस्टिगेशन अफिसर यही पर्सन इनभेस्टिगेशन आगुरी मतलब सेमती रही है बर्तन निश्चित भावुची यार उपर बेस करी कोर्ट अफ लॉ निश्चित गोटे स्ट्रिक्चर दब इनभेस्टिगेशन अफिसर एसआईटी को निहाती बहुत बहुत धन्यवाद आम सहित जोड़े थे वरिष्ठ आईनजीवी सुक्त मानस चांद जो कथ कहते जे चार्जसीट है बेलू ये कड़ी कह जापरि कि केस को दुर्बल करुच्ची ये अभियुक्त ये सहज एवं ये जुवेनाइल ये नाबालक ये बड़ प्रश्न आसुची एवं आम जो कथा मूलर कौलु जे प्रमाणित करें ना अरुण बोथ्रा एवं परीर माँ जो अभियोग आरुण बोथ्रा को लेकिन भरोसा ना विश्वास ना अरुण बोथ्रा बोन को लेकिन अजब जुक्ति करुझेबी क्या कह बोन जा डीएनए टेस्ट रखा जा आज्ञा डीएनए टेस्ट तो से 10-12 खंड हाड़ रखा जाए टिके सुनंतु अरुण बोथ्रा कौन कहते हैं नंबर वन डेड बॉडी जो मिलला से तार जो वीडियो सब जो निहाई सेटा नेला सेटा पोस्टमार्टम पई पठा है जोटा हुए जोटा नियम आज्ञा टिके सुनंतु प्लीज जो मीडिया रे जो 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 सिस्टम हुए पोस्टमार्टम भी पठा है नाउ डेड बॉडी देखंतु पुलिस इज एन इन्वेस्टिगेटिंग एजेंसी आम हूँ कि जिला पुलिस हो कि सीबीआई हो जहाँ हो यू जिनस
ମେଡ଼ିକାଲ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ହେଉଛି ଫାଇନାଲ ଓପିନିଅନ୍। ଡକ୍ଟର୍ସ ମାନଙ୍କର ସାର୍ଟିଫିକେସନ ଯେଉଁ ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆହେଇନି। ଡେଡ୍ ବଡି କାହିଁକି ହାଡ଼ ମିଳିଲା କି ଡିକମ୍ପୋଜେଡ୍ ବେଶୀ ଥିଲା, ସେ ଯୋଗୁଁ ତାର ଡିଏନ୍ଏ ଆମକୁ ପ୍ରୋଫାଇଲ୍ କରିବାକୁ ପଡ଼ିଲା ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଏସ୍ଆଇଟି ହେବା ଆଗରୁ ହେଇଥିଲା, ଡିଏନ୍ଏ ସେ ପ୍ରୋଫାଇଲ୍ ହେଲା, ଡିଏନ୍ଏ ପ୍ରୋଫାଇଲିଂରେ ତାର ଡିଏନ୍ଏ ନିଆଗଲା, ସେ ଡେଡ୍ ବଡିର ଡିଏନ୍ଏ ନିଆଗଲା, ସେ ଡେଡ୍ ବଡି ଡିଏନ୍ଏ ନେଲା ପରେ ଡିସାଇଡ୍ ହେଲା ସେ ଡେଡ୍ ବଡି ସେ ଝିଅର ଅଛି। ଡେଡ୍ ବଡିର ଡିଏନ୍ଏ କେମିତି ନିଆଯିବ ଆପଣମାନେ ଜାଣିଛନ୍ତି, ମୁଁ ଜାଣିନାହିଁ। ଡେଡ୍ ବଡିର ଡିଏନ୍ଏ ନେବା ପାଇଁ ଡେଡ୍ ବଡିର କିଛି ହାଡ଼ ଡକ୍ଟରମାନେ ସିଜ୍ କରିକି ଡିଏନ୍ଏ ଲ୍ୟାବ୍କୁ ପଠେଇବେ। ୟୁ ଅଣ୍ଡରଷ୍ଟାଣ୍ଡ ଦି ପଏଣ୍ଟ? ଡକ୍ଟରମାନେ ପୋଷ୍ଟମର୍ଟମ ରିପୋର୍ଟରେ ଲେଖିଛନ୍ତି କି ଆମେ ଇଏ ହାଡ଼ ଫେରାଉ ନାହୁଁ, ଆମେ ଇଏ ହାଡ଼କୁ ଡିଏନ୍ଏ ପାଇଁ ସିଜ୍ କରିଛୁ, ଡିଏନ୍ଏ ପାଇଁ ପଠା ହେଉଛି। ସେ ହାଡ଼ରୁ ଡିଏନ୍ଏ ବାହାରିଲା, ସେ ହାଡ଼ରୁ ଡିଏନ୍ଏ ଯୋଉ ବାହାରିଲା ସେ ବର୍ତ୍ତମାନ କନଫର୍ମ ହେଲା ସେ ଝିଅର ଡେଡ୍ ବଡି ଅଛି। ସେ ହାଡ଼ ଯୋଉ ଅଛି ଯୋଉଟା ସିଜ୍ ହେଇକି ଯାଇଛି ସେଟା ବର୍ତ୍ତମାନ ବି ଆଭେଲେବଲ ଅଛି, ସେଟା ଏମିତି ନାହିଁ ଆଭେଲେବଲ କାହିଁକି, ସେଥିରୁ ଡିଏନ୍ଏ ବାହାରିଛି ନା। ତ ସେ ଯୋଉ ମିସିଂ ହେଲା, ସେ ଯୋଉ ମିସିଂ ହେଇନି, ଅନେଷ୍ଟଲି ଇଟ୍ ଇଜ୍ ନଟ୍ ମିସିଂ, ଇଟ୍ ହାଜ୍ ବିନ୍ ପ୍ରପର୍ଲି ଅଣ୍ଡର ପେପର ଡକ୍ୟୁମେଣ୍ଟ କରିକି ତାକୁ ନିଆ ହେଲା ଆଉ ଡିଏନ୍ଏ ପାଇଁ ପଠା ହେଲା। ଏ ଜିନିଷ କାହାକୁ ଆପଣ କହିବେ, କାହାକୁ ବୁଝେଇବେ, କାହାକୁ ଆପଣ କହିବେ, କାହାକୁ ବୁଝେଇବେ? ଟିକେ ପରିରା ମାଙ୍କୁ ବୁଝେଇ ଦିଅନ୍ତୁ, ଟିକେ ସୋସିଆଲ ମିଡିଆରେ ଯେଉଁମାନେ ରିଆକ୍ଟ କରୁଛନ୍ତି ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ। ମୁଁ ଆଜ୍ଞା ବୁଝିପାରୁନି, ପରିର ବାପା ମା ବୁଝିପାରୁ, ରାଜ୍ୟବାସୀ ସବୁଠୁ ବଡ଼ କଥା, ରାଜ୍ୟବାସୀ ବୁଝିପାରୁନାହାନ୍ତି। ଆପଣ କହୁଛନ୍ତି ଯେ ଡିଏନ୍ଏ ଟେଷ୍ଟ ପାଇଁ ଯାଇକି ହାଡ଼ ରଖାଯାଇଛି, ଆଜ୍ଞା ଡିଏନ୍ଏ ଟେଷ୍ଟ ପାଇଁ ଯେଉଁ ହାଡ଼ ଗଲା ସେଇଟା କ'ଣ ଡେଡ୍ ବଡି ମିଳିବା ପୂର୍ବରୁ ବସ୍ତାରୁ ବାହାର କରିକି ହାଡ଼ ନେଇଯାଇଥିଲେ କି? ସେ ଭିଜୁଆଲ୍ କହୁଛି ମାତ୍ର 10-12 ଖଣ୍ଡ ହାଡ଼ ଥିଲା। ଏ ସବୁ ଅସମାହିତ ପ୍ରଶ୍ନ, ଯେଉଁ ପ୍ରଶ୍ନ ପଚରାଯାଉଛି ଯେ ସିମେଣ୍ଟ କାହାର କେମିତି ପ୍ରମାଣିତ ହେବ, କାହିଁକି ସନ୍ଧାନୀ କୁକୁର ଗଲାନି, କାହିଁକି ସେଠି ଚିଲ ଶାଗୁଣା ଉଡ଼ିଲେନି, କାହିଁକି ଦୁର୍ଗନ୍ଧ ହେଲାନି, ହାଡ଼ କୁଆଡ଼େ ଗଲା, ଏସବୁ ପ୍ରଶ୍ନର ବୋଥ୍ରା ସାର୍ ଆପଣ କୋର୍ଟରେ ଦେଇପାରିବେ ତ, ପ୍ରମାଣିତ କରିପାରିବେ ତ, ବୈଜ୍ଞାନିକ ପ୍ରମାଣ ଆଧାରରେ ପ୍ରମାଣିତ କରିପାରିବେ ତ? ଯଦି ପ୍ରମାଣିତ କରିପାରିବେନି ତାହେଲେ ପରୀକୁ କେମିତି ନ୍ୟାୟ ମିଳିବ, କେମିତି ପରୀର ବାପା ମାଙ୍କୁ ନ୍ୟାୟ ମିଳିବ? ଇଏ ମୁଖା ଖୋଲିଛି ଅରୁଣ ବୋଥ୍ରାଙ୍କର, ସାବାଳକ କହିକି ଯେଉଁ ନାଟକ କରୁଥିଲେ, ଇଏ ତ ନାବାଳକ। ସରୋଜ ସେଠି ଦୋଷୀ କି ନୁହଁ, ସେ ହତ୍ୟାକାରୀ କି ନୁହଁ, ସେଟା କୋର୍ଟ ଅଫ୍ ଲରେ ଡିସାଇଡ୍ ହେବ, ସେଟା କୋର୍ଟରେ ଡିସାଇଡ୍ ହେବ। କିନ୍ତୁ ଏ ଚକ୍ରାନ୍ତ, ଏ ଷଡ଼ଯନ୍ତ୍ରର ତ ପର୍ଦ୍ଦାଫାଶ ହେଉଛି, କାରଣ ଯେଉଁମାନଙ୍କୁ ବଞ୍ଚାଇବା ପାଇଁ ଏ ଚେଷ୍ଟା ନୁହଁ ତ? ସମୟ ଶେଷ ହୋଇଛି, ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।